जय जगन्नाथ। रोकठोक को आपको स्वागत करुच्ची मु दुर्गाशीष। सबुठ चर्चित खबर जहाँ रही सौम्यरंजन महापात्र मृत्यु सस्पेन्स जी खुलासा हो सस्पेन्स से बढ़ुची। आज अर्गस हाथ में गोटे चिठी लगी चिठी सौम्यरंजन कह सहित गोटे अडियो भी भाइराल हो अडियो सौम्यरंजन विद्याभारती से अडियो को लेकिन भी सस्पेन्स या भितर विद्याभारती आज मुह खोली कैमरा सामना को आसीघातिक अभोग आणुंजे सौम्यंर अन्य युवती सहित संपर्क थिला जोता आहुरी सस्पेन्स को बढ़े दौरान आम जहाँ टॉपिक रही सौम्य सत आउ सस्पेन्स आरंभ करवा डिबेट कि प्रथम आसतु डिबेट्रे मो सहित जोड़ी हे तुलसी महापात्र मैडम। तुलसी महापात्र मैडम होती सौम्यों माँ ता सहित सौम्यों आडभकेट पार्थसारथी नायक भी आम सहित जोड़ी हे कि प्रथम आसतु शुणी ना आज विद्याभारती मुह खोल कि कौन आलिगेसन आनी सौम्यों ना प्रथम शुणी नि मोर रिलेसन बहुत भल था कौन पे मिछ कौन शशुर घर लोक मुझे कि प्रतिदिन मो माँ सहित कथा हुए आति कथा मत कही मुझे जमती चाहूँ से बहु मिली एवं प्रत्येक कथार मारे मिछ कथा कौन आप संपर्क मोर तक सहित बहुत भल संपर्क बाहर बाहर पर सी निजे कही बाहर पर बहुत भलि चलता भुवनेश्वर आसला कि गोटे असुविधा होता जोटा कि मुझे देखीदेली पाखे बस थे से मोर गोटे अन्न नंबर कॉल आसला तो से फोन टा उठेबा परिवर्तन बहुत जोर डरीगले तो मु फोन टा देखी नथिली टिके टाइम पर फोन टा देखिली तो मु कहली ठीक अच्छे फोन टा रिसीव कर ना ना ठीक अच्छे चलो बाहर टिके बुले आसीबा बाहर बे बुले पई काहे कि जीवा तुम कथा हे जा तपर बुले पई जीवा तपर से उटा कोन प्रोजेक्ट कहिले प्रोजेक्ट कहि सल्ला पर जे से प्रोजेक्ट विषय रे से बधे इन्फॉर्मेशन न पई मते कॉल करि जंती मु कहली त ठीक अच्छे कथा हे जा किंतु सेपटु से इयरफोन लगे कथा हेले तो मुझे खुशी से गोटे इयरफोन नहीं आसिक मो कान लगे दूसरी किंतु से इयरफोन टा दे तो सेपटु मत गोटे झीर स्वर शुणाला जे कौन समय एक दिन है फोन फान करुन मत भूल भूला गल ना कौन ता आगुर भी मुझे मोबाइल थे देखी थी से जन को आई लव यू लिखी थे एमती बहुत जिनस देखी सारापुर मुझे सत जाना चाहूँगी तथा कौन ओके okay, ये आज विद्याभारती जो अभोग आए सांघातिक अभोग आौम्यों ना से सहित गोटे अडियो भी भाइराल होगा टी अडा प्ले कर तुम सहित रिलेसन ना मो रिलेसन अच्छे प्रमाण कर देवी तो मोबाइल टा दे तो मो फ्रंट कर तुम बिहाइंड किसी करम बस बस तुम फ्रंट कर जे तुम प्रमाण कर पारियो तुम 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 हिसाब से जहाँ रिसन मोबाइल न देले किंतु प्रमाण कर मोबाइल किंतु देबी ना नंबर दे दे ना नंबर नै मते मोबाइल मोबाइल देबी नै नंबर ही दे ओके गोटे अडियो विद्याभारती आलिगेसन सेपटे गोटे चिठी भी भाइराल हो चिठी सौम्यंर कहु से चिठी को मुझे देखेबी किंतु तुलसी मैडम जोड़ी होती मौसी आम सहित अच्छा सौम्यं माँ मौसी आपड़ शुणुते विद्याभारती जो कथा कहते से कहते जे माँ सब बेले कहते जे मत बढ़िया बहु मिलला जमी चाहूली सेमती बहु मिलला आउ माँ जो जहाँ कौन मिछ कौन मुझ सबुदिन सहित कथा होली मौसी दिन जो भुवनेश्वर थिला बेले जो चिठी फोन आसला से फोन रे कथा तर जहाँ सब थिला भल थिला सेठी बस खाइबे बस तार फोन आइला फिर से फोन कर फोन छोड़ला आरंभ हो पार्टी कम ये पचारे मोर सांग छ नियम करते जहाँ नियम करते चाहे मुझे नियम करें पचे
କିନ୍ତୁ ମୋର କହାଣୀ କାହାରି ସାଙ୍ଗରେ ସମ୍ପର୍କ ନାହିଁ। ମତେ ବି ସେଇଦିନ ମତେ କହିଥିଲେ মানে এই ফোন কথা আপনাকে কইছন্তি মাউসি সৌম্য আপনাকে এই ফোন কথা কইছন্তি যে মো সাঙ্গ ফোন করিছিলে কিন্তু বিদ্যা ভারতী তাকু নেই সন্দেহ করুছন্তি আমার ঝগড়া হলা এই কথা সৌম্য কইছন্তি হ্যাঁ কইছেন না পরে এই যে ঝগড়া ঝগড়া জানতি হলা পরে যে সিন্দুর কথা আর চুড়ি ভঙ্গা এটা সব মতে দি কইছে দে ভগর যাই বসে রইবা ଆଉ ତାଙ୍କ ଘରୁ ଇଏ ପାଇବ ସେଟା ବି କହିଛି। ତାପରେ ଯଦି ବା ତାଙ୍କର ଥିଲା କିଛି ସମ୍ପର୍କ କି ଯାହା ଇଏ ମତେ କାଇଁ କେଜେ ତ କହିଲେ କାଇଁ ସବୁବେଳେ ସିଏ ତା ମା ପାଖକୁ କଥା ହେଲା ବେଳେ ଇଏ ତାକୁ କାଇଁ ବନ୍ଦ କରେ ସିଏ ୟାକୁ କାଇଁ ମନା କରେ ଯେ ତମେ ତା ସାଙ୍ଗରେ କଥା ହେଇପାରିବନି ତମେ କାହାରିକି ଜଣେଇବନି ଇଏ କାଇଁ ମନା କରେ ୟା ବାପା ମା ବି ଜାଣିଛନ୍ତି ଇଏ ମୋ ବାପା ମାଆକୁ ବି ଜଣେ ନାହାନ୍ତି ଆମ ଘରକୁ ଜଣେ ନାହାନ୍ତି ଇଏ କେତେ ସତ କହୁଛି କେତେ ମିଛ କହୁଛି ଏଇକୁ ଆପଣମାନେ ଜାଣିପାରୁ ମାଉସୀ ସେ ଆଉ ଗୋଟେ କଥା କହୁଛନ୍ତି ଯେ ସେ ଦେଖିଛନ୍ତି ଯେ ସୌମ୍ୟ ଆଇ ଲଭ୍ ୟୁ ଲେଖିକି ପଠେଇଥିଲେ ବୋଲି ଏ କଥା ବିଦ୍ୟା ଭାରତୀ କହୁଛନ୍ତି ସେଟା ମିଛ କହିଦେଲେ କଣ ଲେଖିଦେଲେ ଅସୁବିଧା କିଛି ନାହିଁ ସେ କିନ୍ତୁ ସେଟା ମିଛ ଇଏ ତା ମନ କଡା କାହାଣୀ ଆଜ୍ଞା ସେ କାହାରି କାହାରିକି ଆଇ ଲଭ୍ ୟୁ କହିଥିବ ଆଜ୍ଞା ଇଏ ସବୁ ଆଗୁଥିଲା ତ ଇଏ ସବୁ ଜାଣିଥିଲା ଇଏ କେତେ ଲୋକ ପାଇଥିଲା କେତେ ଲୋକଙ୍କ ସାଙ୍ଗରେ ପଳେଇଥିଲା ୟାକୁ ଟିକେ ପଚାରିଦେବ ଇଏ ହଉଛି ସେଭଳିଆ ମୋ ପୁଅ ସେଭଳିଆ ନୁହଁ ଏଙ୍କ ଗାଣ୍ଡର ତ ଗାର ଅଛି ଏଙ୍କ ପରିବାର ତ ଖରାପ ଆଗରୁ ୟାଙ୍କର ପଇସା ପଳେଇ ଯାଇଛନ୍ତି ସେତେବେଳେ ଯେ କୁହା ହେଲା ମୁଁ ଯଦି ଏଇ କିଣା କହିଦେବି ତାହେଲେ ଆଗରୁ ମୋର ଗୋଟେ ଘରୁ ପିସ୍ ପଳେଇଛି ମୋ ବାପ ତାଙ୍କ ମୁହଁ ଯାଉନାହିଁ ସବୁ ଜାଣିଲା ପରେ ବି ସୌମ୍ୟଙ୍କ ସହିତ ବିବାହ ହେଇଥିଲା ଆମ ଘରକୁ ତମେ ଜଣେଇବ ମାଉସୀ ସୌମ୍ୟଙ୍କ ସହିତ ବିବାହ କରେଇଥିଲେ ଆପଣ ମାନେ ବିବାହ ଇଆ ଶୁଣିଲା ପରେ ସିଏ ତାଙ୍କ ଭିତରେ ସିଏ ତାକୁ କହିଥିଲା ଇଏ ମତେ କହିଥିଲା ତାପରେ ବି ବିବାହ ହେଇଥିଲା ଏବେ ଏଇଟା କାଢୁଛି ଯେ ସିଏ କାହା ସାଙ୍ଗର ଲିଙ୍କ ଥିଲା କାହା ସାଙ୍ଗରେ କଥା ହେଇଥିଲା କଣ କରିଥିଲା କି ଯଦି ବା ତାର କୋଉଠି ଝିଅ ସାଙ୍ଗର ଖରାପ ସମ୍ପର୍କ ଥିଲା କି କଣ କରିଥିଲା କୋଉଠି ଦେଖିଥିଲା ନାଇଁ ତା ଯଦି ଇଚ୍ଛା ନ ହଉଥିଲା ଏଠି ରହିବା ପାଇଁ ତାର ତ ଯାହା ନେଇ ନୁଆକି ଗଲା ନେଇକି ପଳେଇଥାନ୍ତା ପୁଅକୁ ମାରିଦବାର କାରଣଟା କଣ ଲୁଗାପଟା କାଢି ଦେଇକି ତାକୁ ନିଆଁ ଲଗେଇ ପୋଡ଼ିଲେ କି ମାରିଲେ କେତେ କଷ୍ଟ ତାକୁ ଦେଲେ ତମେ ତାଙ୍କୁ ସେଇଭଳିଆ କଷ୍ଟ ଦିଆଯାଉ ତାକୁ ଆରେଷ୍ଟ କରାଯାଉ ଏଇସବୁ ଆଜି 8 ଦିନ ହେଇଗଲା ଏସବୁ ମୁହଁ ଖୋଲା ହଉଥିଲାନି ମୁହଁ ଖୋଲିକି ବିଦ୍ୟା ଭାରତୀ ମିଛ କଥା କହୁଛନ୍ତି ଏ କଥା ସୌମ୍ୟଙ୍କ ମା ଏ ଅଭିଯୋଗ ଆଣୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ଡିଏଫଓ ଡିଏଫଓ କୁଆଡ଼େ ଗଲେ ଯେଉଁ ଡିଏଫଓଙ୍କ ନାଁରେ ସଂଗ୍ରାମ ବେହେରା ଯେଉଁ ଡିଏଫଓ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ଯାହାଙ୍କ ନାଁରେ 302 ଦଫା ଲାଗିଛି ସିଏ ପାରଳା ଖେମୁଣ୍ଡିରେ ଅଛନ୍ତି ନା ନାହିଁ ତାଙ୍କୁ ଜେରା କରାଗଲାଣି ନା ନାହିଁ କ୍ରାଇମବ୍ରାଞ୍ଚ ଏବେ ସହଯୋଗ କରିବ ପାରଳା ଖେମୁଣ୍ଡି ପୁଲିସକୁ ଗଜପତି ପୁଲିସକୁ ତାହେଲେ ସେ ତଦନ୍ତ ପରିସରକୁ ଆସିଲେଣି କି ସିଧାସଳଖ ପାରଳା ଖେମୁଣ୍ଡି ଯିବା ମୋ ସହିତ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଡିଏଫଓ ଘରେ ଅଛନ୍ତି ଡିଏଫଓ ରିଆକ୍ସନ୍ ଦେଉଛନ୍ତି ପ୍ରଥମେ ରିଆକ୍ସନ୍ ଦେଇଥିଲେ ଏବଂ ଏକଥା କହିଥିଲେ ଯେଉଁମାନେ ଏଭଳି କହୁଛନ୍ତି ସେମାନେ ମିଛ କହୁଛନ୍ତି ତାଙ୍କ ମତିଭ୍ରମ ହୋଇଛି ଡିଏଫଓ ଏବେ ଅଛନ୍ତି କି ଜିତେନ୍ଦ୍ର ନିଶ୍ଚିତ ଭାବେ ଦୁର୍ଗାଶିଷ ଯଦି ଗୋଟିଏ କଥା କହିବା ଦୁର୍ଘଟଣା ହେବା ପରଦିନ ଠାରୁ ଡିଏଫଓଙ୍କର କାର୍ଯ୍ୟାଳୟରେ ଡିଏଫଓଙ୍କ ଦେଖା ମିଳୁନାହିଁ ଆମେ ବର୍ତ୍ତମାନ ଅଛୁ ଡିଏଫଓଙ୍କ କାର୍ଯ୍ୟାଳୟ ମୁଁ ସିଧା ଚିତ୍ର ଦେଖେଇବି ଆପଣଙ୍କୁ ଏ ହେଉଛି ସେଇ ଡିଏଫଓଙ୍କ କାର୍ଯ୍ୟାଳୟ ଯେଉଁଠି ଡିଏଫଓ ସାର୍ ଆସି ବସୁଥିଲେ ଏବଂ କାର୍ଯ୍ୟ କରୁଥିଲେ ଦୁର୍ଘଟଣା ହେବା ପରଠାରୁ ଡିଏଫଓଙ୍କ ଦେଖା ମିଳୁନାହିଁ କି ଏଠିକାର ଥିବା କୌଣସି ଅଧିକାରୀ ମଧ୍ୟ ଡିଏଫଓକୁ ଦେଖୁନାହାନ୍ତି ଲୁଚି ଲୁଚି ଆସୁଛନ୍ତି ଲୁଚି ଲୁଚି ଯାଉଛନ୍ତି କେବେ ସକାଳେ ଆସୁଛନ୍ତି ତ କେବେ ସନ୍ଧ୍ୟାରେ କେତେବେଳେ କେଉଁ ସମୟରେ କେଉଁଠି ଥାଆନ୍ତି କାହାକୁ ମଧ୍ୟ ଜଣାନାହିଁ ଏଠିକାର ଯେଉଁମାନେ କର୍ମଚାରୀମାନେ କାମ କରନ୍ତି ଡିଏଫଓଙ୍କୁ ତ ଦେଖିନାହାନ୍ତି ଦୁର୍ଗାଶିଷ ତା ମାନେ ଡିଏଫଓ ନାହାନ୍ତି ସଂଗ୍ରାମ କେଶରୀ ନାହାନ୍ତି ସେଠି ଡିଏଫଓ ଅଫିସରେ ନାହାନ୍ତି ନିଶ୍ଚିତ ଦୁର୍ଗାଶିଷ ଅଫିସକୁ ଆସୁନାହାନ୍ତି କିନ୍ତୁ ପୁଲିସ ପଚରା ଉଚରା କରିଛନ୍ତି ନା ନାହାନ୍ତି ଏଠିକାର ଷ୍ଟାଫ ମଧ୍ୟ ଜାଣିନାହାନ୍ତି ଯଦି ଅପରପକ୍ଷ ଅଛନ୍ତି କି ନାହାନ୍ତି ଡିଏଫଓ ଏକଥା ତାଙ୍କ ଷ୍ଟାଫ ବି ଜାଣିନାହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପାର୍ଥ ସାରଥୀ ନାୟକ ବରିଷ୍ଠ ଆଇନଜୀବୀ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ନାୟକ ଯେଉଁଭଳି ଭାବେ ଆଜି କ୍ରାଇମବ୍ରାଞ୍ଚ ସହଯୋଗ କରିବ ତଦନ୍ତରେ ପୁଲିସକୁ କିନ୍ତୁ ପୁଲିସର ତଦନ୍ତ ଯେଉଁ ଦିଗରେ ଆଗଉଛି ଯେଉଁଭଳି ଭାବେ ପଚରାଉଚରା କରାଯାଉଛି ବା ଯେଉଁଭଳି ଭାବେ ଏଭିଡେନ୍ସ ଏକାଠି କରାଯାଉଛି ବୋଲି କୁହାଯାଉଛି ସେଇଟା ସାଟିସ୍ଫାକ୍ଟୋରୀ କି ସେଇଟା ସନ୍ତୋଷଜନକ କି ଶ୍ରୀଯୁକ୍ତ ନାୟକ ଦେଖନ୍ତୁ
ମୁଁ କାଲି ବି ମଧ୍ୟ ଆପଣଙ୍କୁ ବୟାନ ଦେଇଥିଲି, ଏତଲା ଦିନ ଠାରୁ ଗତକାଲି ପର୍ଯ୍ୟନ୍ତ ପୋଲିସର ତଦନ୍ତ ଯାହା ହଉଥିଲା ସାଟିସ୍ଫାକ୍ଟରି ଲାଗୁଥିଲା, କିନ୍ତୁ କାଲି ଘଟଣା ପରେ ଆଜି ଘଟଣା ପରେ ସନ୍ତୋଷଜନକ ଲାଗୁନାହିଁ। କାହିଁକି ମୁଁ ଗୋଟେ ଗୋଟେ କରି କାରଣ କହିବି। ପ୍ରଥମ କଥା ହଉଛି ଘଟଣାଟି ଘଟିଲା ଡିଏଫ ଏସିଏଫ କର ସରକାରୀ ବାସଗୃହରେ, ସେଠି ରହୁଥିଲେ ଦୁଇ ଜଣ ଲୋକ, ସ୍ୱାମୀ ସ୍ତ୍ରୀ ସେଠି ଦୁଇ ଜଣ ଲୋକ ରହୁଥିଲେ। ସ୍ୱାମୀ ପୋଡ଼ି ହେଇଛନ୍ତି ଏବଂ ସ୍ତ୍ରୀ ସେଠି ଥିଲେ। ସ୍ତ୍ରୀଙ୍କୁ ପଚାରିଲା ବେଳକୁ କିପରି ପୋଡ଼ି ହେଲେ, ସ୍ତ୍ରୀ କହୁଛନ୍ତି ସେ ଜାଣିନାହାନ୍ତି। ଯୋଉ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅଛି ସେକ୍ସନ 106 ଅନୁସାରେ ଗୋଟେ ବର୍ଡନ ଅଫ ପ୍ରୁଫ ଫ୍ୟାକ୍ଟ ସ୍ପେସିଆଲି ୱିଦିନ୍ ନଲେଜ, ଯୋଉ ଏଇ ଯୋଉ ବ୍ୟବସ୍ଥା 106 ଧାରାର ଯୋଉ ବ୍ୟବସ୍ଥା ଅଛି, ଗୋଟେ ଲୋକ ପାଖରେ ଯଦି ସ୍ପେସିଆଲ ନଲେଜ କିଛି ଅଛି ତାରି ଉପରେ ବର୍ଡନ ରହୁଛି, ସିଏ ପ୍ରମାଣ କରିବ ସତ ଘଟଣା କ'ଣ। ଇଣ୍ଡିଆନ ଏଭିଡେନ୍ସ ଆକ୍ଟର ଧାରା 8 ଅନୁଯାୟୀ କଣ୍ଡକ୍ଟ, ଏଠି ସ୍ତ୍ରୀର କଣ୍ଡକ୍ଟ ହଉଛି କ'ଣ, 90% ସ୍ୱାମୀ ପଡ଼ିଯାଉଛି, ସ୍ତ୍ରୀ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି କି ନ କରୁଛି ସେଟା ତ ଜଣା ନାହିଁ, କିନ୍ତୁ ସ୍ତ୍ରୀର କଣ୍ଡକ୍ଟ ହଉଛି ମୁଁ ଜାଣିନାହିଁ କେମିତି ପୋଡ଼ି ହେଇଗଲା। ଏଇ ଯୋଉ କଣ୍ଡକ୍ଟ ଏଇଟା ତାକୁ ଲିଡ୍ କରୁଛି ସସ୍ପିସିଅ ମାନେ ସନ୍ଦେହ ଘରକୁ ସ୍ତ୍ରୀକୁ, ଯେ ଏ ଘଟଣା ପଛରେ ତାର ହାତ ଅଛି ବୋଲି। ତୃତୀୟ କଥା ହଉଛି ପୋଲିସର ଭୂମିକା। ସେକ୍ସନ 41 ଅଫ୍ ସିଆର୍ପିସି, ସିଆର୍ପିସିର ଧାରା 41 ଅନୁଯାୟୀ ଯେତେବେଳେ କୌଣସି ଲୋକ ନାଁରେ କୌଣସି ମାମଲା ହେଇଥାଏ କିମ୍ବା ସନ୍ଦେହ ଥାଏ ଗୋଟେ କଗ୍ନିଜେବୁଲ ଅଫେନ୍ସର, ଗୋଟେ ଧର୍ତ୍ତବ୍ୟ ଅପରାଧର ତା ବିରୁଦ୍ଧରେ ମାନେ ସନ୍ଦେହ ଥାଏ, ତାହେଲେ ପୋଲିସ ତାକୁ ଆରେଷ୍ଟ କରିପାରିବ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଲା, ମୁଦାଲାର ନାଁ ଏତଲାରେ ଅଛି, ତାର କଣ୍ଡକ୍ଟ ସନ୍ଦେହପୂର୍ଣ୍ଣ ଅଛି, ବର୍ଡନ ଅଫ୍ ପ୍ରୁଫ ଯାହା ସେକ୍ସନ 106 କହୁଛି ବର୍ଡନ ଅଫ୍ ପ୍ରୁଫ, ତାପରେ ରହୁଛି ସିଏ ବତେଇବା କଥା କେମିତି ଘଟଣା ଘଟିଲା ସେ ବତଉ ନାହିଁ। ଏସବୁ ଜିନିଷକୁ ନେଇକି ପୋଲିସ ଆରେଷ୍ଟ କରିକି ମାଜିଷ୍ଟ୍ରେଟଙ୍କ ପରମିସନ ନେଇ ଯଦି ତାକୁ ଇଣ୍ଟ୍ରୋଗେସନ କରିବ, ତାଙ୍କ ସହିତ ଆଉ କୋଉ କୋଉ ଲୋକମାନେ ଅଛନ୍ତି ଇନଭଲ୍ଭ ଅଛନ୍ତି, ତା ମାନେ ବିଦ୍ୟାଭାରତୀ ଆରେଷ୍ଟ ହବା କଥା, ବିଦ୍ୟାଭାରତୀ ଆରେଷ୍ଟ ହବା କଥା, ସୁକ୍ତ ନାୟକ ବିଦ୍ୟାଭାରତୀ ଆରେଷ୍ଟ ହବା କଥା କାହିଁକି ଗିରଫ ହଉନାହାନ୍ତି, ଇଏ ପୋଲିସର କାର୍ଯ୍ୟଧାରାକୁ ନେଇକି ପ୍ରଶ୍ନ ଆସୁଛି ଏବଂ ବରିଷ୍ଠ ଆଇନଜୀବୀ ସୌମ୍ୟଙ୍କ ଓକିଲ ଏ ପ୍ରଶ୍ନ ଉଠାଉଛନ୍ତି। ବିଦ୍ୟାଭାରତୀଙ୍କ ଗୋଟେ ଲାଟେଷ୍ଟ ରିଆକ୍ସନ ଆସୁଛି, ଶୁଣି ନିଅନ୍ତୁ ବିଦ୍ୟାଭାରତୀ କ'ଣ କହୁଛନ୍ତି। ଶ୍ୱଶୁରର ଲୋକ ମତେ ବହୁତ ଭଲ ପାଉଥିଲେ, ଭଲ ବୋହୁ ବୋଲି ସବୁବେଳେ ମତେ କୁହନ୍ତି, ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତ କଥା ମିଛ। ଥରେ ମୁଁ ଏମିତି ତାଙ୍କ ଫୋନ କଲ୍ରେ ଆସିବାର ଦେଖିଦେଲି, ଗୋଟେ ଅନ୍ୟ ନମ୍ବରରୁ ସାଙ୍ଗରେ ଥିଲୁ, ତା'ପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ, ତା'ପରେ କହିଲେ ଯେ ଚାଲ ଟିକେ ବାହାରେ ବୁଲି ଆସିବା, ମୁଁ କହିଲି ଠିକ୍ ଅଛି ବୁଲିବା ପାଇଁ ଯିବା କିନ୍ତୁ ଅଟେ ପରେ, ତା'ପରେ କଲ୍ରେ ଆଉ କାହା ଆସୁଛି ଯେଉଁ କଥା ଆସୁଛି। ଶ୍ରୀହରି ପଣ୍ଡା ଆମ ସହିତ ଯୋଡ଼ି ହେଇଛନ୍ତି ବିଦ୍ୟାଭାରତୀଙ୍କ ବାପା। ଶ୍ରୀକ୍ତ ପଣ୍ଡା, ଯେଉଁ କଥା ମାଉସୀ ଆଲିଗେସନ୍ ଆଣୁଥିଲେ ସୌମ୍ୟଙ୍କ ମା, ଯେଉଁ କଥା କହୁଛନ୍ତି ଯେ ବିଦ୍ୟାଭାରତୀ ଯାହା କହୁଛନ୍ତି ମିଛ କହୁଛନ୍ତି, ସେଦିନ ଯେଉଁ ଘଟଣା ଘଟିଲା ସେ ତା ସାଙ୍ଗଙ୍କ ସହିତ କଥା ହେଉଥିଲେ ଏବଂ ବିଦ୍ୟାଭାରତୀ ଶଙ୍ଖା ଚୁଡ଼ି ସବୁ ଭାଙ୍ଗି ଦେଇକି ପଳେଇଲେ ଏବଂ ସୌମ୍ୟ ତାଙ୍କୁ ଦେଖିଲେ ଡିଏଫଓଙ୍କ ଘରେ ଏବଂ ସେମାନେ ଯେଉଁ ଅବସ୍ଥାରେ ଥିଲେ ସେ ତାଙ୍କୁ ବର୍ଣ୍ଣନା କରିହେବନି, ଏକଥା ସୌମ୍ୟଙ୍କ ମା ଆଲିଗେସନ୍ ଆଣୁଛନ୍ତି। ଶ୍ରୀକ୍ତ ପଣ୍ଡା, ଶ୍ରୀକ୍ତ ପଣ୍ଡା ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀକ୍ତ ପଣ୍ଡା ଆପଣ ମୋତେ ଶୁଣିପାରୁଛନ୍ତି? ଆଜ୍ଞା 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 ଶ୍ରୀକ୍ତ ପଣ୍ଡା, ସୌମ୍ୟଙ୍କ ମା ଯୋଉ କହିଲେ ମୁଁ ଶୁଣିପାରିଲିନି। ଆଜ୍ଞା, ସୌମ୍ୟଙ୍କ ମା ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ଅଡିଓ କଥା, ଯୋଉ ଅଡିଓ ଭାଇରାଲ ହେଇଛି, ଯୋଉ ଅଡିଓ କଥା ଆସିଛି ଏବଂ ବିଦ୍ୟାଭାରତୀ ବି ଆଜି ଯୋଉ କଥା କହିଲେ, ଯୋଉ ଝଗଡ଼ାକୁ ନେଇକି ଜଣଙ୍କର ଫୋନ ଆସିଲା, ସୌମ୍ୟଙ୍କ ମା କହୁଛନ୍ତି ସେ ତାଙ୍କ ଫ୍ରେଣ୍ଡ ଥିଲେ ଏବଂ ତାପରେ ତାଙ୍କର ଝଗଡ଼ା ହେଇଛି, ସେ ପଳେଇଛନ୍ତି, ସୌମ୍ୟ ତାଙ୍କୁ ଖୋଜିଛନ୍ତି, ବିଦ୍ୟାଭାରତୀଙ୍କୁ ପାଇନାହାନ୍ତି, ସେ ତାଙ୍କୁ ଡିଏଫଓଙ୍କ ଘରେ ପାଇଛନ୍ତି ଏବଂ ଯେଉଁଭଳି ଅବସ୍ଥାରେ ପାଇଛନ୍ତି ସେ ଆସିକି ମାଙ୍କୁ ବର୍ଣ୍ଣନା କରିଛନ୍ତି, ଏକଥା ସୌମ୍ୟଙ୍କ ମା କହୁଛନ୍ତି। ଶ୍ରୀକ୍ତ ପଣ୍ଡା,
जदि एक सत ताहले सी तो संगे संगे मत जनवा उचित थिला जदि एक ज्वाई तांकु कही था ताहले जनवा उचित थिला ओके किंतु एक आज बहुत दिन पर उठुची आओ तेणु या संपर्क रे ना मु ओके से फोन संपर्क रे कहि भी तांका संग थिले कि अन्य के थिले से संपर्क रे भी मुह खुल माने मोर कहिवार किछि नाही अन्य पट रे जो कथा कहु चंती हमर समुंदणी कहु चंती से कथाटा आगुरु उठि थिले बहुत भल बहुत बहुत भल होइ थांता ओके चुक्त पंडा विद्या भारती आपन को कहि थिले जे सौम्यंकर एमती फोन आसु से आउ का को आई लव यू लिखु चंती से आउ का सहित कथा औचंती एक कथा विद्या भारती आपन को कहि थिले कि चुक्त पंडा नै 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 जियो नै झियो झियो मते केबे किछि कथा जणै नै बा कहि नै ताले एते दिन परे कोनोसी कथा मु ए पर्यंत सुनि नै नै जदि कहि नथिले सेते बेले कहि नहंती जदि एते बड जिंस हेथिला एवं तांकर आउका सहित सौम्यंकर अफेयर्स अछि बोली से संदेह करथिले आपणक दृष्टि को आनी नहंती एवं डेथ रो 7 दिन परे जते बेले से विवादीय होउछंती तांकर डीएफओं को सहित रिलेशन को नै कि प्रश्न आसुचि से ए प्रश्न उठौछंती ताले संदेह घर को से आउछंती सुक्त पंडा आज्ञा कारण मुझा भावुची मुपरिनी एटा सठिक बोली मुबिनी जे काली पुलिस रे बयान दर्ज हवा परे तेणु संभवत सी से कथा को उजागर करिया पई उचित मन करिछि किंतु आपन को केबे कहि नांती नै मु ए संपर्क रे झियो पाखरु केबे सुनि नै सौम्यंक सहित झगडा बे तांक सहित जो वर्षे पर्यंत एग्रीमेंट जे आमे भितरे किछि संपर्क रहिबनी ए विषय रे आपण अवगत अछंती ना ये मिछ जो एग्रीमेंट कथा कुआ जाउची वर्षे पर्यंत संपर्क रहिबनी विद्या भारती केबे कहिछन विश्वास करंतु आज्ञा मोर या विषय रे सामान्यतम धारणा नै बा मु जानि नै विद्याभारती एबे किछि कहउछंती जे नाही एमते गोटे एग्रीमेंट थिला बा जो एग्रीमेंट एबे गोटे वायरल होछ जो सीज हेछि जो एग्रीमेंट रे सबु प्रॉपर्टीज से विद्याभारती को नारे सौम्य कर दैछंती बोली लेखा हेछि किंतु सिग्नेचर नाही से विषय रे विद्याभारती किछि कहउछंती आपन को ना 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 मु माने कहारी पाखर सुनिनी एवं ताकु जहा झियो आजि कहउछि जे संपूर्ण भाबरे तो कपल कल्पित सी भी किसी एग्रीमेंट कथा किसी ना तांकर स्वामी स्त्री भाया जमी संपर्क थिवा कथा जेहेतु मु से जगह को केबे जाई नाही निश्चित निश्चित कारण जो फोटो गुड़ी को आम पाखरे अछि ए फोटो गुड़ी को बयान करूछि जे स्वामी स्त्री को भीतर उत्तम संपर्क थिला सबुठ बड़ कथा हला आमे भी जते बेले जमी आलोचना करिछु ज्वाइंग सहित आलोचना करिछु ज्वाइंग को पचारु बाबा भल ना रे ना हो भल तेणु ए प्रसंग रे मोर आउ किछि मन माने मतामत नाही ओके ठीक आपण मौसी जो कथा कहउछंती पंडाबू जो कथा कहउछंती जदी आपण जानिले तो तांकू जणेवार थिला एवं से जो कथा कहउछंती जे एग्रीमेंट कथा ये कपोल कल्पित ये मिछ ये रे किछि सत्यता नाही मौसी ये सब जानि छथि ये सब जानि छथि तो ठीक बलांगीर जो जाइले से जो पाटुंड होता जो डका है से मना कर मो बाप माँ को कहबन उल्ले ये जो बाप माँ को डक मत कहला माँ ये कह कहनी ना ना ता बाप माँ को डाक डाक नहीं घर को पठेदे सी नहीं जातु सी जाके कौटी बुझाबुझि करते कौ बाबा पाखर एक नहीं सेपटे आसिक ये पारा कमेटर पहुँचिकी ता जिनपत घिनिक आईले रखिले कौन कह जान ना नहीं गले से बटे सी जो गला घर को लेकिन कौन कर्तव्य ना कि मत जन ओके मते मो पो जणे पर ये जणे लानी माने पंडा बाबू जाईथिले पाळा खेमु जणे ला ना होची से पंडा बाबू पाळा खेमु जाईथिले हां दि जण मते जाईथिले गाडी नेकी पंडा बाबू आपण एबे कहउथिले जे आपण बिल्कुल जाई नांती बोली झियो हां जाईथिले एबे माउसी अभिजो करछन्ते आपण पाळा खेमु जाईथिले बलांगीर इंसिडेंट पर से मिछो कहउछन कोठी के आगे पाळा खेमु जाईथिले आपण साउंड क्लियर बलांगीर रु पाळा खेमु आपण बलांगीर रु पाळा खेमु जाईथिले पंडा बाबू पाळा खेमु आपण जाईथिले नाही नाही मु पारला खेमुंडी मु मो जीवन रे आज जाय जाय नाही कि पारला खेमुंडी मु देखी नाही
ଆପଣ ଡିଏଫଓ କୁ ଜାଣିଛନ୍ତି କେବେ ବି ପାରଳାଖେମୁଣ୍ଡି ଯାଇ ନାହିଁ ଯେ ଡିଏଫଓ ସଂଗ୍ରାମ ବେହେରା ତାଙ୍କ ନାଁ କେବେ ଶୁଣିଛନ୍ତି ତାଙ୍କୁ କେବେ ଜାଣିଛନ୍ତି ନାହିଁ ଆଜ୍ଞା ଜାଣିନି କେବେ ବି ପାରଳାଖେମୁଣ୍ଡି ଆଜ୍ଞା ଯାଇ ନାହିଁ ଏବଂ କେବେ ବି ମାନେ ତାଙ୍କର ଯେଉଁ ଝିଅ ଜ୍ୱଇଁ କ୍ୱାର୍ଟର ବା ଝିଅ ଜ୍ୱଇଁଙ୍କର ଯେଉଁ ତାଙ୍କ ରେସିଡେନ୍ସ ସେଠିକି ମୁଁ କେବେ ମୁଁ ଯାଇ ନାହିଁ ଓକେ ଆପଣଙ୍କୁ ଏଇ ଘଟଣାଟା କ'ଣ ଲାଗୁଛି ଏଇଟା କ'ଣ ହେଇଥାଇପାରେ ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କର ଆପଣ ଜ୍ୱାଇଁଙ୍କୁ ହରେଇଛନ୍ତି ଆପଣ ବି କହୁଥିଲେ ଆମ ଜ୍ୱାଇଁ ଦେବତୁଲ୍ୟ ଆପଣ ଏବେ ବି ସେଇ କଥା କହୁଛନ୍ତି କହିପାରିବିନି ଆଜ୍ଞା ମୁଁ କହିପାରିବିନି କିନ୍ତୁ ଏତିକି କହିବି ଇନଭେଷ୍ଟିଗେସନ୍ ଚାଲିଛି ଆମେ ସମସ୍ତେ ପୋଲିସର ତଦନ୍ତକୁ ଅପେକ୍ଷା କରିବା ଉଚିତ ଏବଂ ଯେଉଁ ତଦନ୍ତ ଚାଲିଛି ଖୁବ୍ ଶୀଘ୍ର ସତ୍ୟକୁ ଉଜାଗର କରୁ ଦୋଷୀ ଦଣ୍ଡ ପାଉ ନିର୍ଦ୍ଦୋଷ ନ୍ୟାୟ ପାଉ ମାନେ ଦୋଷୀ ଏଥିରେ ଅଛନ୍ତି ପଣ୍ଡାବାବୁ ଦୋଷୀ ଏଥିରେ ଅଛନ୍ତି ଦୋଷୀ ଅଛନ୍ତି ପଣ୍ଡାବାବୁ କହିପାରିବିନି ନାଇଁ ଆପଣ କହିଲେ ଇନଭେଷ୍ଟିଗେସନ୍ ଚାଲିଛି ଦୋଷୀକୁ ଦଣ୍ଡ ମିଳିବ ଆପଣ କହିଲେ ଯେହେତୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି ହଁ ନାଇଁ ଯଦି ଆଉ କିଏ ଦୋଷୀ ଥିବ କାରଣ ଆପଣ ଯେଉଁ ଏଲିଗେସନ୍ ଉପରେ ମୋତେ ପଚାରୁଛନ୍ତି ତେଣୁ ଆ ଉପରେ ମୋର ନିଜସ୍ୱ ମତାମତ ନାହିଁ ପଣ୍ଡାବାବୁ ଯେଉଁ ଘଟଣା ଯୋଉଦିନ ଘଟିଲା ନିହାତି ବିଦ୍ୟାର୍ଥୀ ଆପଣଙ୍କୁ କହିଥିବେ କାରଣ ସୌମ୍ୟ କେବଳ ତାଙ୍କର ପୁଅ ନଥିଲେ ମୋର ମଧ୍ୟ ଜ୍ୱାଇଁ ଥିଲେ କରେକ୍ଟ କରେକ୍ଟ ଆପଣ ବି ଜ୍ୱାଇଁଙ୍କୁ ହରାଇଛନ୍ତି ବିଦ୍ୟାର୍ଥୀ ବି ପତିଙ୍କୁ ହରାଇଛନ୍ତି କିନ୍ତୁ ବଡ଼ କଥା ହେଉଛି କୋଉ ଘଟଣା ଆଜ୍ଞା ଆଜ୍ଞା ଯୋଉଦିନ ଇନ୍ସିଡେଣ୍ଟ ହେଲା ଯୋଉଦିନ ତାଙ୍କ ଦେହରେ ନ୍ୟାୟ ଲାଗିଗଲା ସୌମ୍ୟଙ୍କ ଦେହରେ ବିଦ୍ୟାଭାରତୀ ନିହାତି କହିଥିବେ ଆପଣଙ୍କୁ ଇନ୍ସିଡେଣ୍ଟଟା ନ୍ୟାରେଟ୍ କରିଥିବେ ଆପଣ ପଚାରିଥିବେ ମା କ'ଣ ହେଲା ପ୍ରକୃତରେ ବିଦ୍ୟାଭାରତୀ ଆପଣଙ୍କୁ ନ୍ୟାରେଟ୍ କରିଥିବେ କ'ଣ ହେଇଥିଲା ନାଇଁ ଆମେ ଶୁଣନ୍ତୁ ସେ ଆମେ ସେଠୁ ଆସିଲା ପରେ ସେ ତ ଆମେ ସାଥିରେ ଥିଲୁ ସବୁ ଏବଂ ସିଏ ପହଞ୍ଚିଲା ପରେ ଆମେମାନେ ଉଭୟ ମାନେ ସେ ସମ୍ଧି ସମ୍ଧୁଣୀ ଏବଂ ଆମ ସାନ ସବୁଦି ଏବଂ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଅଶ୍ୱିନୀ ନେଲୁ ଏବଂ ଟ୍ରିଟମେଣ୍ଟ କଲୁ ସେଠି ସେ ସମ୍ଧୁଣୀ ଏବଂ ସମ୍ଧିଙ୍କ ଅନୁରୋଧ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ଆମେ ପଳେଇ ଆସିଲୁ ଗାଁକୁ ଏବଂ ସେଇଠି ସେହି ସମୟରେ ସେ ଯାହା କହିଛି ସେଇ କଥା ଆମେ ଘର ପହଞ୍ଚିବା ପୂର୍ବରୁ ଟିଭି ରିପୋର୍ଟରମାନେ ସାମ୍ବାଦିକମାନେ ପହଞ୍ଚି ସେଇ କଥାକୁ ସେ କାଢ଼ିଛନ୍ତି ଏବଂ ସେଇଥିରେ ସେ ଯାହା କହିଛି ସେଇ କଥା ଅନୁସାରେ କାରଣ ମୁଁ ସେ ଜାଗାକୁ ଯାଇନାହିଁ ତରକାରୀ ବାଢୁଥିଲା ବେଳେ ଜ୍ୱାଇଁଙ୍କ ସାର୍ଟରେ କୁହନ୍ତୁ ପଣ୍ଡାବାବୁ କୁହନ୍ତୁ କ'ଣ ହେଇଥିଲା ସେଦିନ କୁହନ୍ତୁ ନାଇଁ ସେଇ କଥା ହିଁ କହିଛନ୍ତି ଯେଉଁଗୁଡ଼ିକ ଆପଣଙ୍କ ଟିଭିରେ ବାଜୁଛି ଯେଉଁ ବାଇଟି ଯେଉଁ କଥା ଝିଅ କହିଥିଲା ଆପଣଙ୍କୁ ବା ଆପଣଙ୍କର ସାମ୍ବାଦିକକୁ ସେଇ କଥା ହିଁ ମୁଁ ଶୁଣିଛି ଆଉ ଅଧିକ କଥା ମୁଁ ଶୁଣିନାହିଁ କ'ଣ ସେ କଥାଟା କ'ଣ ସେଇ କଥାଟି ପରା ଏଇ ହେଉଛି ଯେ ସେ କ'ଣ ଖେଳୁଥିଲେ 7:30 ସମୟରେ ଆମେ ଫୋନ୍ କରିଥିଲୁ ସେ ସମୟରେ 7:30 ବେଳେ ଆମେ ମଧ୍ୟ ଜାଣିଛୁ ଯେ ସେ ଖେଳୁଥିଲେ ଏବଂ ତାପରେ 9 ବେଳକୁ ହଠାତ୍ ଝିଅ ଫୋନ୍ କଲା ଏବଂ ଆମେ ଯେତେବେଳେ ସେତେବେଳେ ତ ପଚାରି ହେଲାନି ଯେତେବେଳେ ଘର ପହଞ୍ଚିଲେ ଆସିକି ଘର ପହଞ୍ଚିବା ପରେ ଆମେ ଯେତେବେଳେ ପଚାରିଲୁ ସେ କହିଲା ଯେ ମୁଁ ରୋଷେଇ ବାଢ଼ିବା ପାଇଁ ଯାଇଥିଲି ସେ ଅନ୍ୟ ଜାଗାରେ କ'ଣ ଜ୍ୱାଇଁ ବସିଥିଲେ ସିଏ ହଠାତ୍ ସେ ଅନେଇ ଦେଲା ବେଳକୁ ଦେଖିଲେ ଯେ ଜ୍ୱାଇଁଙ୍କର କ'ଣ ସାର୍ଟରେ ଟିକେ ନିଆଁ ଲାଗିଯାଇଛି ତେଣୁ ଦୌଡ଼ିକି ଆସିକି ସିଏ ସେ ସାର୍ଟର ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଛି ଏବଂ ଜ୍ୱାଇଁ ମଧ୍ୟ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି ସେ ଭିତରେ ତା ହାତ ପୋଡ଼ି ଯାଇଛି ଟିକେ ନିଆଁ ପଣ୍ଡାବାବୁ ଟିକେ ନିଆଁ ଆଜ୍ଞା ଟିକେ ନିଆଁ ଲାଗିଛି ଟିକେ ନିଆଁ ଲାଗିଥିଲା ନାଇଁ ନାଇଁ ଟିକେ ଲାଗିଥିଲା ଫାଷ୍ଟ ସେତେବେଳେ ଲିଭାଇବା ପାଇଁ କିନ୍ତୁ ସେହି ସମୟରେ ମୁଁ ଆଜ୍ଞା ଶୁଣନ୍ତୁ ମୁଁ ସେଠି ତ ସ୍ପଟରେ ପଣ୍ଡାବାବୁ ଆକ୍ଚୁଆଲି ଏଥିପାଇଁ ମୁଁ ଟିକେ ନିଆଁ ଏଥିପାଇଁ ଗ୍ରହଣ କରିପାରୁନି କାରଣ 99% ତାଙ୍କର ବର୍ନ ହେଇଯାଇଥିଲା ବୋଲି ମେଡିକାଲ ରିପୋର୍ଟ କହୁଛି ଟିକେ ନିଆଁ ଯଦି ଲାଗିଥିବ ତାହେଲେ ଯଦି ସେଠି ଉପସ୍ଥିତ ଥିଲେ ବିଦ୍ୟାଭାରତୀ ସେ ତ ପାଣି ଢାଳିକି ବା କମ୍ବଳ ଘୋଡ଼େଇକି ବି ତ ବନ୍ଦ କରିଦେଇ ପାରିଥାନ୍ତେ ଆଜ୍ଞା ଆଜ୍ଞା ହଁ ମୁଁ କହୁଛି ଆଜ୍ଞା ଯଦି ମୋତେ ସେ କଥାଟି ପଚାରିଲେ ମୁଁ ଯାହା ତାହା ମୁହଁରୁ ଶୁଣିଛି ସେଇ କଥାଟିକୁ ବର୍ଣ୍ଣନା କରୁଛି କାରଣ ମୁଁ ସେଠି ପ୍ରତ୍ୟକ୍ଷଦର୍ଶୀ ନୁହେଁ ବା ମୁଁ ସେ ଜାଗାକୁ ଯାଇନାହିଁ କେବଳ ମୁଁ ଯାହା ଶୁଣିଛି ସେତିକି ହିଁ କହୁଛି ସେଇ କଥା ଅନୁସାରେ କାରଣ ମୁଁ ସେ ଜାଗାକୁ ବି ଯାଇନାହିଁ ସେ ଜାଗା କେତେ ବଡ଼ କେମିତି ଜାଗା ତା ବିଷୟରେ ମୋର ମଧ୍ୟ ଧାରଣା ନାହିଁ ତେଣୁ ମୁଁ ଯାହା ଶୁଣିଛି ତା ମୁହଁରୁ ସେଇ ମୁହଁରୁ କଥା ଅନୁସାରେ ସେ ଦୌଡ଼ି ଯାଇଛି ନିଆଁ ଲିଭାଇବା ପାଇଁ ସାର୍ଟଟା କ'ଣ ଯେଉଁ ବେକ ଗଳା ସାର୍ଟ ଥିଲା ତାକୁ ଖୋଲିବା ପାଇଁ ପ୍ରୟାସ କରିଛି ଖୋଲିଲା ବେଳେ ସେ ଖୋଲିପାରିନାହିଁ ହାତ ତାର ଜଳିଯାଇଛି ଜ୍ୱାଇଁଙ୍କୁ କ'ଣ କହିଛି ଧରିକି ନେବା ପାଇଁ ଯେ ଚାଲ ପଳେଇବା ବାଥରୁମ୍କୁ ପଳେଇବା ଜ୍ୱାଇଁ ଯାଇପାରୁନାହାନ୍ତି ଦୌଡ଼ିକି ଯାଇଛି ପାଣି ଆଣିବା ପାଇଁ ଟେପ୍ରେ ପାଣି ଖୋଲିଛି
ଏବଂ ପାଣି ଖୋଲିକି ଦୌଡ଼ିକି ଆସିଲା ବେଳେ ଖସିରି ପଡ଼ିଛି, ପାଣିଟା ତା ଉପରେ ଢାଳି ଯାଇଛି। ସେ ତତ୍କ୍ଷଣାତ୍ ଦୌଡ଼ି ଯାଇକି କବାଟ ଖୋଲିକି ଯେତେ ଜୋର ତାର ଶକ୍ତି ସେତିକି ଜୋର ଶକ୍ତିରେ ସେ ଚିତ୍କାର କରିଛି, ବଞ୍ଚାଓ ବଞ୍ଚାଓ। ଏବଂ ଏଥିରେ ତାଙ୍କର ଯିଏ ରୁଷିଆ ପିଲା ଥିଲେ ସିଏ ଆଗେ ଦୌଡ଼ିକି ଆସିଛନ୍ତି, ତାପରେ ଅନ୍ୟାନ୍ୟ ସାର୍ମାନେ ଆସିଛନ୍ତି, ଏବଂ ରୁଷିଆ ପିଲା ପହଞ୍ଚିଗଲା ପରେ ସିଏ ଯାଇକି ବାଥରୁମ୍ରେ କ'ଣ ପାଣି ଥିଲା ଦୌଡ଼ି ସେ ଆଣିକି ସାର୍ଙ୍କ ଉପରେ ଢାଳି ଆମ ଜ୍ୱାଇଁଙ୍କ ଉପରେ ଢାଳିଛି, ଏବଂ ଇଏ ମଧ୍ୟ ପାଣି ନେଇକି ଢାଳିଛି। ଏବଂ ଦୁହେଁ ପାଣି ଢାଳିବା ପରେ ନିଆଁ ନିର୍ବାପିତ ହୋଇଛି। ତତ୍କ୍ଷଣାତ୍ ଇଏ କ'ଣ କଥାବାର୍ତ୍ତା କରିଛନ୍ତି ଏବଂ ଆମ୍ବୁଲାନ୍ସ ଡାକିବା ପୂର୍ବରୁ ଲେଟ୍ ହୋଇଯିବ ବୋଲି ତାଙ୍କର ଫରେଷ୍ଟ ଗାଡ଼ିରେ ସେ ନେଇଯାଇଛନ୍ତି। ଡିଏଫ୍ଓ ବି ଥିଲେ, ଡାକ୍ତରଖାନାକୁ ନେଇଯାଇଛନ୍ତି ଡିଏଫ୍ଓ ବି ଥିଲେ ଏବଂ ଇମିଡିଏଟ୍ ଟ୍ରିଟମେଣ୍ଟ କରିବାର ଡିଏଫ୍ଓ ବି ଥିଲେ। ଆଜ୍ଞା, ଡିଏଫ୍ଓ ବି ଥିଲେ, ଡିଏଫ୍ଓ ଥିଲେ, ଡିଏଫ୍ଓ ଡିଏଫ୍ଓ ବି ଥିଲେ ସେହି ସମୟରେ। ଡିଏଫ୍ଓ ବି ଆସିଥିଲେ ନିଆଁ ଲିଭାଇବା ପାଇଁ, ଡିଏଫ୍ଓ ବି ଥିଲେ, ଡିଏଫ୍ଓ ମାନେ ଡିଏଫ୍ଓ ଆସିଥିଲେ ନିଆଁ ଲିଭାଇବା ପାଇଁ। ଡିଏଫ୍ଓ ଯେତେବେଳେ ହସ୍ପିଟାଲକୁ ନେବା ଆମ୍ବୁଲାନ୍ସକୁ ଆଣିବା, ଆପଣଙ୍କର ଯାହା ନିଆଁ ଲାଗିଗଲା ପରେ ଯେତେବେଳେ ଇଏ ଚିତ୍କାର କରିଛି, ଓକେ ଆଜ୍ଞା, ଯେତେବେଳେ ଇଏ ଚିତ୍କାର କରିଛି ସେତେବେଳେ ଯେଉଁ ମାନେ ପ୍ରଥମେ ତ ତାଙ୍କ ରୁଷିଆ ପିଲା ପହଞ୍ଚିଲା ଏବଂ ମୁଁ ଯାହା ଶୁଣିଛି ସେଇ ଅନୁପାତରେ କହୁଛି ଆଜ୍ଞା, ରୁଷିଆ ପିଲା ପହଞ୍ଚିଲା ଏବଂ ରୁଷିଆ ପିଲା ପରେ ଅନ୍ୟାନ୍ୟ ସାର୍ମାନେ ଏବଂ ତାଙ୍କ ଷ୍ଟାଫ୍ମାନେ ସମସ୍ତେ ପହଞ୍ଚନ୍ତି ସେଇ ଜାଗାରେ ଏବଂ ଇମିଡିଏଟ୍ ଟ୍ରାନ୍ସମାନେ ନେଇଛନ୍ତି ମେଡ଼ିକାଲକୁ, ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଇଛି। ଓକେ, ସେଠୁ କିନ୍ତୁ ଏସ୍ସିବି ଏତେ 100 କିଲୋମିଟର ଦୂରକୁ ଅଣାଗଲା କିନ୍ତୁ ଭାଇଜାଗ୍ ନିଆଗଲାନି, ବ୍ରହ୍ମପୁର ନିଆଗଲାନି, ଏମ୍କେସିଜିକୁ ନିଆଗଲାନି। ଏମ୍କେସିଜିରେ ଆପଣ କହିପାରନ୍ତି ଯେ ବନ୍ଦ ୱାର୍ଡ଼ ନଥିଲା, ଭଲ କଥା ଆଜ୍ଞା, ଭାଇଜାଗ୍ ନେଇଥିଲେ ତ ଭଲ ହେଇଥାନ୍ତା। ଡିସିସନ୍ଟା କିଏ ନେଲା ଏସ୍ସିବି ନେବା ପାଇଁ, କେଉଁଠି ଏସ୍ସିବି ଆଣିବା ପାଇଁ ଡିସିସନ୍ଟା କିଏ ନେଲା? ଏ ଡିସିସନ୍ ଆଜ୍ଞା କିଏ ଦେବ? ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯେତେବେଳେ କୌଣସି ପେସେଣ୍ଟ ରେଫର ହୁଏ ବା ପେସେଣ୍ଟ ଯାଏ, ସେତେବେଳେ ସେ ପେସେଣ୍ଟକୁ ରେଫର କରନ୍ତି କିଏ? କରନ୍ତି ଡକ୍ଟର କରନ୍ତି। ଇଏ ଯେଉଁ ଝିଅ କଥା ଯଦି କୁହାହୁଏ, ଝିଅ କଥା ଯଦି ଉଠେ ସେଇ ପ୍ରସଙ୍ଗରେ, ତାହେଲେ ଇଏ ହଁ ଇଏ ତା ଜୀବନରେ ସେଠିକି ଯିବା ପୂର୍ବରୁ ଇଏ ମଧ୍ୟ ପାରଳାଖେମୁଣ୍ଡି କାହିଁକି ସେ କଟକରେ ବି କେବେ ଓହ୍ଲେଇ ନାହିଁ। ଓକେ, ତେଣୁ ୟାର ସେତେ ଶକ୍ତି ନାହିଁ ଯେ ଇଏ ରେଫର କରିକି ନେଇକି କୌଣସି ଜାଗାକୁ ଚାଲିଯିବ। ମାଉସୀ, ଆପଣ ଯୋଉ ଯୋଉ କଥା ଶୁଣିଲେ, ପଣ୍ଡାବାବୁ ଯୋଉ ଯୋଉ କଥା କହିଲେ, ଆପଣ ତାକୁ ନେଇକି କ'ଣ ରିଆକ୍ସନ୍ ଦେବେ? ଯୋଉଭଳି ଭାବେ ସେ ରୋଷେଇ କରୁଥିଲେ, ସାର୍ଟ ଜଳିଗଲା, ଟିକେ ନିଆଁ ଲାଗିଯାଇଥିଲା, ବିଦ୍ୟାଭାରତୀ ଯାଇକି ଟ୍ରାଏ କଲେ, ପାଣି ନେଇକି ଆସିଲେ, ପଡ଼ିଗଲେ, ତାପରେ ଚିତ୍କାର କଲେ, ଏସବୁ ଆଜ୍ଞା ମାଉସୀ କୁହନ୍ତୁ। ଆଜି ଫଟୋ ଆସିଛି ତାଙ୍କର ବିଦ୍ୟାଭାରତୀଙ୍କର, କିଛି କିଛି ହାତରେ ଏମିତି ନିଆଁର ଚିହ୍ନ ଅଛି। ମାନେ ହଉଛି ସେମିତି କେବେ ମୁଁ ଦେଖିନି, ତା ହାତ ପୁରା ଧଳା ଧୂଳିଟା ଲାଲ ଚୁଟିଟା ହାତରେ ଥିଲା, କିଛି ନାହିଁ, ତା ମା ଦେଖେ ମାକୁ ଦେଖଉଥିଲା, ହଉଛି କିଛି ନାହିଁ, ଶୁଦ୍ଧ ଏଡ଼ା ସବୁ ମିଛ କଥା। ଇଏ ତା ବାପା କହିଲେ ଯୋଉ ସେ ପାରାଳାଖେମୁଣ୍ଡି ଯାଇନାହାନ୍ତି, ଇଏ ବଲାଙ୍ଗୀର ଯେତେବେଳେ କହିଲେ ଗାଡ଼ି ନେଇକି ସେପଟେ, ମୁଁ ପପୁ ପଚାରିନି, ମୁଁ କହିନି ଏବେ ସେ ହଉଛି ଯାଉଛନା ନା, ହଁ ତା ବାପା ମାଙ୍କୁ କହିଦେଇଛି, ସେ ସେପଟେ ଆସି ପହଞ୍ଚନ୍ତି ବଲାଙ୍ଗୀରରେ, ମୁଁ ଏବେଠୁ ଯାଉଛି ସାଙ୍ଗରେ ଆସିଛନ୍ତି, ଆସିକି ଏପଟେ ହେଇକି ଯାଇକି ଏଠି ଜିନିଷ ରଖିକି ବଲାଙ୍ଗୀର ପାରାଳାଖେମୁଣ୍ଡିରେ ତାଙ୍କର ଓହ୍ଲେଇକି ଭିତରୁ ନ ଯାଇକି ଆସିବେ, ତାପରେ ତା ଝିଅ ଧୋଇକି ନେଇକି ତାଙ୍କ ଘରକୁ ଯାଇଛନ୍ତି। ଏଗୁଡ଼ା ସବୁ ମିଛ କଥା କହୁଛି ତା ବାପା, ଏମିତି ଏଥିରୁ ଉଦ୍ଧାର ହେବେ? ହଁ ସବୁ ମିଛ ମାଉସୀ। ବିଦ୍ୟାଭାରତୀ ଆଉ ସୌମ୍ୟଙ୍କର ଯେଉଁ ସମ୍ପର୍କରେ, ତାଙ୍କର ସବୁ ଭଲ ସମ୍ପର୍କ ଥିଲା, ଯାହା ପଣ୍ଡାବାବୁ କହୁଛନ୍ତି ଯେ ଯେଉଁ ଫଟୋ ଅଛି ସେଇଟା ଏଷ୍ଟାବ୍ଲିଶ୍ କରୁଛି ଯେ ସେମାନଙ୍କର ପତି ପତ୍ନୀଙ୍କର ଯେଉଁ ସମ୍ପର୍କ ରହିବା କଥା ସେ ସମ୍ପର୍କ ଥିଲା। ମାସୀ କୁହନ୍ତୁ, ବାହାଘର ଆଗରୁ ସେ ଝିଅ ପଇସା ଥିଲା, ବାହାଘର ଆଗରୁ ମତେ ଶୁଭୁନି, ବାହାଘର ଆଗରୁ ସେ ଝିଅ ପଇସା ଥିଲା, ଏକଥା ମତେ ବି ଇଏ କହିଥିଲା, କଣ ପାଇଁ ତୁ ତାକୁ ବାହା ହଉଛୁ ବେ, କଣଟା ଲାଭ ପାଇବୁ, ଖୁସି କଣ ତୋର? ତ ହଁ ଯଦି ପରିବର୍ତ୍ତନ ହବ ମୁଁ ତା ବାପା ଘର କହୁନଟା, ବାହାଘରଟା ଭାଙ୍ଗି ଯାଉ।
ଡିଏଫଙ୍କ ସମ୍ପର୍କରେ ପର୍ଟିକୁଲାରଲି ସୌମ୍ୟ ଆପଣଙ୍କୁ କେବେ କହିଲେ ମାଉସୀ? ଡିଏଫଙ୍କ ସମ୍ପର୍କରେ ପର୍ଟିକୁଲାରଲି ସୌମ୍ୟ କେବେ କହିଲେ ଡିଏଫଙ୍କ? ବଲାଙ୍ଗୀର ଯିବା ବେଳେ ଆଜ୍ଞା ମାଉସୀ ଆଜ୍ଞା ବଲାଙ୍ଗୀର ଯିବା ବେଳେ ଯୋଉ ପାଟିତୁଣ୍ଡ ସେ କହିଛି ବଲାଙ୍ଗୀରରେ ଯୋଉ ବଲାଙ୍ଗୀର ଯିବା ବେଳେ ଯୋଉ ପାଟିତୁଣ୍ଡ ହେଇଛି ସେଇ ଟାଇମରେ ସେ ମତେ କହିଛି ଡିଏଫ ସାଙ୍ଗରେ ତାର ସମ୍ପର୍କ ଅଛି ମତେ ଏଠି ଭଲ ଲାଗୁ ନାହିଁ ମୁଁ ହଉଛି ବହୁତ ମତେ ଚିନ୍ତାରେ ମତେ ପଡିବାକୁ ହଉଛି ଆଉ ମା ତୁ ଯଦି ଆସିକି ମୋ ପାଖ ଟିକେ ରହୁଥିଲ ତୋ ସାଙ୍ଗରେ ଟିକେ କଥାବାର୍ତ୍ତା କର ଭଲ ଲାଗନ୍ତା ନହେଲେ ମୁଁ ଚାକିରି ଛାଡ଼ିଦେବି ଲମା ମୁଁ ଚାକିରି ଛାଡ଼ିଦେବା କଥା କହିଲା ବେଳକୁ ତା ବାପା ମା କହୁଛନ୍ତି ନା ନା ଚାକିରି ଛାଡ଼ିବ ଏପଟେ କହୁଛନ୍ତି ଚାକିରି ଛାଡ଼ ନା ସେପଟେ ଝିଅ କହୁଛନ୍ତି ଏପଟେ କାମ କରୁ କିନ୍ତୁ ତାକୁ ସବୁ ହଇରାଣ କରୁଛି ହଇରାଣ କରି ଖାଇତେ ପିତେ ଦେଇନି ତାକୁ ହଇରାଣ କରିକି ସେ ଲୋକ ଲଗେଇକି ତାକୁ ମାରୁଛି କିନ୍ତୁ ଇଏ ଏମିତି ଟିକିଏ ନିଆଁ ଲାଗିଲାକୁ ପୋଡ଼ିଗଲା କିଛି ନାହିଁ ଯାଉଥିଲା ବାଥରୁମ୍ ଖସି ପଡ଼ିଲା ଜୀବନ ନାହିଁ ଏ ତ ନିଜେ ଖାଇକି ମୋଟା ହେଇଛି ମୋ ଛୁଆଟା ଶୁଖେଇ ଦେଇଛି ମାରି ଦେଇଛି ପୁରା ପଣ୍ଡା ବାବୁ ଯେ ବିଦ୍ୟା ଭାରତୀ ନିର୍ଯାତନା ଦଉଥିଲେ ଖାଇବା ପାଇଁ ଦଉନଥିଲେ ମାନସିକ ନିର୍ଯାତନା ଦଉଥିଲେ ଏବଂ ଡିଏଫଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇକି ସୌମ୍ୟଙ୍କ ମା ଆଲିଗେସନ ଆଣୁଛନ୍ତି ଏବଂ ସେ ନିର୍ଯାତନା ଦଉଥିଲେ ଏକଥା ବି ଆଲିଗେସନ ଆଣୁଛନ୍ତି ପଣ୍ଡାବାବୁ ଶୁଣ ମୁଁ ତ ଶୁଣିପାରିଲିନି ଠିକ କଣ କହିଲେ ସମୁଦିନୀ କଣ କହିଲେ ମୋ କାନକୁ ମାନେ ଠିକ ଶୁଭିଲାନି ଆପଣ ଯୋଉ ପଚାରୁଛନ୍ତି ଏଇ ଯୋଉ ଆଲିଗେସନ ଯୋଉ ଅଭିଯୋଗ ସବୁ ଆସୁଛି ଏ ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଆମେ ତ ବାରମ୍ବାର ବାରମ୍ବାର ମନା କଲୁଣି ଯେ ଏଥିରେ ସତ୍ୟତା ନାହିଁ କିନ୍ତୁ ତଥାପି ଯଦି ସେ ଅଭିଯୋଗ କରିବେ ଟିକେ ଆଗରୁ କ'ଣ କହୁଥିଲେ ପାରଳା ଖେମୁଣ୍ଡି ଯାଇଛି ମୁଁ ଆପଣଙ୍କୁ କ'ଣ କୁହାଯାଇପାରେ ଯେ ଆହ୍ୱାନ ଦେଉଛି ମୁଁ କେବେ ପାରଳା ଖେମୁଣ୍ଡି ଯାଇଛି ବୋଲି ମୋତେ କିଛି ପ୍ରକାର ପ୍ରମାଣିତ କରିଦିଅନ୍ତୁ ମୁଁ ଜୀବନରେ କେବେ ପାରଳା ଖେମୁଣ୍ଡି ଯାଇନାହିଁ କିଛି ସମୟ ଆଗରୁ ସେ କହୁଥିଲେ ମୁଁ ପାରଳା ଖେମୁଣ୍ଡି ଯାଇଛି ଦ୍ୱିତୀୟ କଥା ହେଲା ଯେ ସୌମ୍ୟ ତାଙ୍କର ପୁଅ ହେଲେ ମୋର ମଧ୍ୟ ଜ୍ୱାଇଁ ତେଣୁ ମୁଁ ମଧ୍ୟ ସେଇଭଳି ମର୍ମାହତ ପଣ୍ଡାବାବୁ ଆପଣ ଆପଣଙ୍କ ଜ୍ୱାଇଁ ଭଲ ଜ୍ୱାଇଁ ଥିଲେ ସୌମ୍ୟ ଜଣେ ଭଲ ଜ୍ୱାଇଁ ଦେବତା ବୋଲି କୁହେ ଏବେ ବି କହୁଛନ୍ତି ନିଶ୍ଚିତ ଭଲ ଜ୍ୱାଇଁ ନିଶ୍ଚିତ ଏବେ ବି କହୁଛନ୍ତି ଯେ ଦେବତା ଥିଲେ ଏଥିରେ ଦ୍ୱିମତ ନାହିଁ ଓକେ ଯଦି ଦେବତା ଥିଲେ ତାହେଲେ କଣ ଏମିତି ଇନ୍ସିଡେଣ୍ଟ ହେଲା ହଁ ହଁ ଏବେ ବି କହୁଛି ଏବେ ବି କହୁଛନ୍ତି ମାନେ ବିଦ୍ୟା ଭାରତୀ ଯୋଉ ଆଲିଗେସନ ଆଣିଲା ପରେ ବି ଆପଣ କହୁଛନ୍ତି ସେ ଦେବତୁଲ୍ୟ ବୋଲି ସେଇ କଥାଟି ଆଜ୍ଞା କେବଳ ଆମେ ଆଉ କିଛି ଏଇ ସେଇ କଥାଟିକୁ ଆମେ ଆଉ କିଛି ଦିନ ଅପେକ୍ଷା କଲେ ତାର ସତ୍ୟାସତ୍ୟ ବାହାରକୁ ଆସିବ ତାମାନେ ବିଦ୍ୟା ଭାରତୀ ଯାହା କହୁଛନ୍ତି ଆପଣ ପୋଲିସଙ୍କ ଉପରେ ଭରସା କରିବା ଉଚିତ ପଣ୍ଡାବାବୁ ଆପଣ ବିଦ୍ୟା ଭାରତୀ ଯୋଉ କଥା କହିଛନ୍ତି ଯେ ସୌମ୍ୟଙ୍କର ଆଉ କାହା ସହିତ ସମ୍ପର୍କ ଥିଲା ବିଦ୍ୟା ଭାରତୀ ଯୋଉ କଥା କହିଛନ୍ତି ଯେ ସୌମ୍ୟଙ୍କର ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ଥିଲା ଏ କଥା ଜାଣିଲା ପରେ ବି ଆପଣ କହୁଛନ୍ତି ଯେ ସୌମ୍ୟ ଦେବତୁଲ୍ୟ ଥିଲେ ନା ବିଦ୍ୟା ଭାରତୀଙ୍କ କଥାକୁ ଆପଣ ବିଶ୍ୱାସକୁ ନେଉନାହାନ୍ତି ପଣ୍ଡାବାବୁ ନାଇଁ ମୁଁ ବିଶ୍ୱାସକୁ ନେଇଛି ନ ନେଉଛି ସେ ତ ଅଲଗା କଥା କାରଣ ପ୍ରତ୍ୟେକ ଲୋକର କେତେବେଳେ କାହା ସହିତ କ'ଣ କଥା ଥିବ ନଥିବ ମୁଁ ସେ କଥାକୁ କହୁନି କାରଣ ଜ୍ୱାଇଁଙ୍କ ସହିତ ଯେତିକି ସମୟ ମୁଁ ମିଶିଛି କାରଣ ଝିଅ ଯେତେବେଳେ ଏ କଥା ମୋ ନଜରକୁ ଆଣିନଥିଲେ ତେଣୁ ମୁଁ ଜ୍ୱାଇଁଙ୍କୁ ଯେଉଁ ଦେବତା ଭଳି ମାନୁଥିଲି ଏବେ ଆଜି ବି ମୁଁ ଜ୍ୱାଇଁଙ୍କୁ ଦେବତା ଭଳି ମାନେ ମାନେ ଏଇ କଥା ସ୍ୱୀକାର କରୁଛି ଏଇ କଥା ଶୁଣିଲା ପରେ ବି ଆପଣ ଦେବତା ବୋଲି ମାନୁଛନ୍ତି ଆଜ୍ଞା ଏ କଥା ଶୁଣିଲା ପରେ ବି ନାଇଁ ଆଜି ବି ମାନୁଛି ତାମାନେ ଆପଣ ବିଦ୍ୟା ଭାରତୀ ଯୋଉ କଥା କହୁଛନ୍ତି ତାକୁ ନେଇକି ଆପଣଙ୍କ ମନରେ ସନ୍ଦେହ ଅଛି ଆପଣଙ୍କ ମନରେ ସନ୍ଦେହ ଅଛି ବିଲକୁଲ ନାଇଁ ବିଲକୁଲ ସନ୍ଦେହ ନାହିଁ କାରଣ ଯେହେତୁ ଏ କଥା ଆପଣଙ୍କର ଇନଭେଷ୍ଟିଗେସନ ଭିତରେ ରହିଛି ସମସ୍ତ ସତ୍ୟାସତ୍ୟ ବର୍ତ୍ତମାନ ଇନଭେଷ୍ଟିଗେଟିଂ ଅଥରିଟି ଲୋକଲୋଚନକୁ ଆଣିବେ ଓକେ ଆପଣ ଆପଣ କହୁଛନ୍ତି ଆପଣ ଜ୍ୱାଇଁ ହଣେଇଛନ୍ତି ଆପଣଙ୍କ ଜ୍ୱାଇଁ ଦେବତୁଲ୍ୟ ଥିଲେ ତାଙ୍କର ମୃତ୍ୟୁ ହେଉଛି ଆପଣଙ୍କ ଜ୍ୱାଇଁଙ୍କର ମୃତ୍ୟୁ ହେଇଛି ଇଏ ଗୋଟେ ଆତ୍ମହତ୍ୟା ନା ଇଏ ହତ୍ୟା ହେଇଥାଇପାରେ ମୁଁ ତ କହୁଛି ଇଏ ଆତ୍ମହତ୍ୟା ନା ହତ୍ୟା ହେଇଥାଇପାରେ ଆଜ୍ଞା ମୁଁ କେମିତି କହିବି
आपणको जने देवतुल्य आपणको जोई देवतुल्य माने आपणको पुओ भली जदी आपणको पुओ हेथांता सौम्य हेथांते ताहले आपण ए प्रश्न उठैथांते ता नाही जे तांकु हत्या करा जाय छी ताले आपण प्रश्न उठैथांते ना नाही जेहेतु आपणको झियंको अभिजोग आसुचि सेते आपण मुह कोलु नांती ए तो तदंत तो होउची तदंत तो होउची শুনতু আপন যে অভিযোগ সে উঠাইছেন যে এটা হয়েছি আমি কোন মনা করছি কি না মনা আমি তাকে কতবেলে বিরোধ করছু তার মানে আপন বি আপন মনে বি সন্দেহ আসছে যে বিএফও পণ্ডাবু মানে আপন মনা করি না আপন মনা করি না তা মানে সৌম্যক পরিবার লোকে যে অভিযোগ আনিছেন যে রোসেয়া বিদ্যাভারতী আর ডিএফও মিশিকি হত্যা করেছেন তাকে আপন বিরোধ করু না আপন এই কথা কৌছেন না এ কথা কো বিশ্বাস করুন ইয়াকু খণ্ডন করুছি দৃঢ় ভাবে খণ্ডন তাহলে কাহাকু আপন বিরোধ করু না তাহলে কাহাকু বিরোধ করু না সত্য সত্য তাকে পুলিশ কাড়িবে না আপন এবে কইলে যে আমি বিরোধ করিনু তাহলে কোনটাকু আপন বিরোধ করি না সে মানে তো এই অ্যালিগেশন বিরোধ করিবি কাহাকু বিরোধ করিবি না আপন এবে এক্স্যাক্টলি এই কথা এই ওয়ার্ড কইলে যে আমি কোন বিরোধ করিছু তদন্ত কো বিরোধ করিনু সে যো আনুচন্তি অভিযোগ আনু সে তো তদন্ত কো ডিমান্ড করিছন্তি সে তো প্রথমে সমুদি যেতেবেলে সেটি কহুতিলে বাইট দউতিলে সে তো কইতিলে আমি সন্দেহরে কহুচু এবং আমি তদন্ত করিবা পাই ডিমান্ড করুচু ওকে পণ্ডাবু আপনক মনকু আসুনি গোটে ঘরে স্বামী স্ত্রী অছন্তি গোটে ঘরে স্বামী স্ত্রী অছন্তি পণ্ডাবু গোটে ঘরে স্বামী স্ত্রী অছন্তি হঠাৎ তাঙ্ক দেহরে নিয়া লাগি যাউচি সে নিয়া কেমিতি লাগিলা সেটি পেট্রোল থিলা না কিরোসিন থিলা না নিজে লগাই দেলে না অ্যাক্সিডেন্ট হেলা এতে প্রশ্ন তো আপন মনকু আসতিব আপনকর দেবতুল্য জমি বলি আপন কউচন্তি আপনক পুয়া বলি এসব প্রশ্ন তো আপন মনকু আসতুব নাই মু না মু সে জায়গায় নথিলি এবং এ কথা সত্য যে ঝিও যাহা কহুচি সে সত কহুচি এবং এই কথাটি মধ্যে বর্তমান তদন্ত প্রক্রিয়া ভিতরে অছি মাউসী আমুকু পণ্ডাবু কহুচন্তি মাউসী পণ্ডাবু কহুচন্তি সৌম্য দেবতুল্য থিলে দেবতুল্য জই তাঙ্কর পুয় ভলি থিলে সে এবে বি কহুচন্তি যে দেবতুল্য জই থিলে তাঙ্কর সৌম্য দেবতুল্য খেল হোলা কি আগর হচ্ছে লাগিলা কেউ জায়গার লাগিলা শার্ট রাগিলা কুলা কুলু কুলু আগর তল আড় লাগিলা কেমিতি ইয়ে তাকে লগাই পুড়ি দিয়ে মাটিছি সে যেত তাঙ্গর সম্পর্ক রক্ষিনি আগর তল আড় সে পুড়িছি কাই পুড়লা হেতু তো হাফ প্যান্ট পিঁধে গেঞ্জি টে গুড়ে সে কোড় খুলুলা কেমিতি ড্রেস খুলুলা পণ্ডাবু ইয়ে সাংঘাতিক অভিযোগ আনুচন্তি যেহেতু আপন স্পটরে নথিলে যদি বিদ্যাভারতী আসিকি রিয়াকশন দেই পারিবে রাজ্যবাসীক মনরে সন্দেহ অছি দূর হই পারিবো পণ্ডাবু যো কথা আসুচন্তি যেহেতু বিদ্যাভারতী সেইটি থিলে যদি সে আসিকি এইটি কই পারিবে যো অ্যালিগেশন আনুচন্তি ইয়ে তো শাশুবঙ্ক কথা তাহলে বেটার হন্তা যদি সে অছন্তি পাখরে তো রিয়াকশন দেই পারিবে পণ্ডাবু কারণ ইয়ে বিদ্যাভারতীক নাঁরে ডাইরেক্ট অ্যালিগেশন তো সে যদি এক্সপ্লেইন করি পারিবে যদি পসিবল আমি দূরে অছু আজ্ঞা আজ্ঞা যদি যদি আপনি ডাকি পারিবে রিয়াকশন দেবে কারণ আপনি সেটি নথিলে তো বিদ্যাভারতী কোন হয়েছিল সেটি ইনসিডেন্ট বিদ্যাভারতী বেটার এক্সপ্লেইন করে পারিবে না সেই শুনন্তু আজ্ঞা সেই কথাকু সে তো বারম্বার বারম্বার কই সারলানি এবং সেই কথাকু নেই কি আজি কি দুই দিন হলা পুলিশ ইন্টারভিউশন চালিছি এবং আলোচনা চালিছি ওকে আপন যে কথা কহুচন্তি সেই কথা কু নেকি তো চালিছে আলোচনা বর্তমান তা উপরে চালিছে যে যে ইনভেস্টিগেশন চালিছে ইনভেস্টিগেটিং অথরিটি মানে অছন্তি তো বিদ্যাভারতী আপনকু কইচন্তি আপন তো পচারিথিবে যে ডিএফও কু জানি গোটে নিষ্কর্ষ পাই পণ্ডাবু আপন পচারিথিবে বাপা হিসাবরে আপন পচারিথিবে আপন বি সে কইছে সে পণ্ডাবু আপন পচারিথিবে যে ডিএফও কু কইতিলা ডিএফও কু মা তো ডিএফও কু জানিছু কি নাহি পণ্ডাবু আপন এক কথা পচারিথিবে ডিএফও কু জানিছন্তু কি নাহি ডিএফও ক ঘরু এক কথা সব পচারিথিবে শুনন্তু মু সে অভিযোগ করুচন্তি আগে আগে শুনন্তু সে অভিযোগ করুচন্তি এবং আমি তা শুনুচু মধ্য এ অভিযোগ মু কহিবা অনুসারে ইহেলা সম্পূর্ণ ভাবে ভিত্তিহীন এবং কপল কল্পিত আপনি বিদ্যাভারতী এ বিষয়ে পচারিছন্তি ডিএফও কো নাই পচারিছন্তি সত্য সত্য পণ্ডাবু আপনি পচারিছন্তি বিদ্যাভারতী বেশি দিন নহে ডিএফও কো ডিএফও কথা পচারিছন্তি আপনকর ঝিওর মোবাইল ঝিওর মোবাইল অলরেডি পুলিশ পাখে অছি সে তো প্রমাণ করি পারিবে
ओके ओके गोटे चिट्ठी भाइराल होसबी गोटे चिट्ठी भाइराल होे चिट्ठी को स्क्रीन को आणतु टे चिट्ठी को स्क्रीन को आणतु जो चिट्ठी सौम्यंकर बोली भी कहा जाऊँ से चिट्ठी को टे आणतु स्क्रीन को मुझे देखा दर्शक देखु मो पाखे अच्छी चिट्ठी एवं चिट्ठी में कौन लिखाई मुझक पढ़िकी शुणी ए चिट्ठी सौम्यंकर बोली कहुच्छे टी रखु आई हेट यू दि मोस्ट इन द वर्ल्ड प्लीज गॉड पार्डन मी फॉर ऑल माय मिस्टेक एटलिस्ट प्लीज Do not spoil my life, please. ये सौम्यंक हैंडराइटिंग बोली कहा जाइछि एठि देखंतु आई हेट दिस मैन इवन हेट कंबाइन माई नेम विथ हिज आई हेट दिस मैन ये कहा को मीन करके लिखिछंती एवं आहुरी जो कथा कहा जाउछि जे एठि मु पढ़ी दउछि आपनकु जे छी छी गोटे डिसीजन ए चिट्ठी गोटे डिसीजन केमिति लाइफ स्पॉइल कर दिए And I spoiled my life for all my stupid decision. देखंतु ए चिट्ठी रे से लिखा जाय छी जे छी छी गोटे डिसीजन केमिति लाइफ स्पॉइल कर दिए एवं एंड आई स्पॉइल्ड माय लाइफ देखंतु ए लिखि चंती आई एंड आई स्पॉइल्ड माय लाइफ फॉर ऑल माय स्टूपिड डिसीजन एक कथा लिखि चंती केमिति आउ 3 दिन कटिबो एटलीस्ट 15 शांति रे रहिबी 3 दिन केमति कटिबो जदि सौम्यंक चिट्ठी हेता हाथ लेखा सांघातिक एक कथा भी लिखि चंती मते माफ कर दियो जीवन सारा मते माफ कर दियो जीवन सारा मते कष्ट लेखि जाउनी कष्ट दिया जाय छी प्लीज कहार क्षति केबे करिबी कहार क्षति केबे चाहिनी कोन पई मो सह कोन पई एमति हला ये देखि चंती ये सौम्यंक चिट्ठी बोली चर्चा होची पार्थ सारथी नायक अछंती आम सहित वरिष्ठ एनजीबी जे सौम्यंक एडवोकेट पार्थ बाबू जो कथा शुणुले आप पंडा बाबूंर रिएक्शन आप शुणु से जो कहानी कहले जो घटना कहले से कहते से नथिले विद्याभारती जो कथा कहते से न्यारेट कले आप तो स्पॉट को जाइए जो घटना है सामान्य निया लगी ये दौड़िकी गले विद्याभारती बाल्टी पा आणले से पड़गले निया जोर लगिगला से जोर चित्कार कले रोसे आसिले अन्य स्टाफ आसिले से बेलू 99% देह डैमेज हो सकता है या आप कम देखते सुक्त नायक देखु से सौम्यंक माँ एवं विद्याभारती बापा जहाँ कथबार्ता हेले पारिवारिक कथा मोर तापर कि मंतव्य दबार ना मुवल आईनगत कथाटी ही कह मु प्रथम कथा हूँ सौम्यंक उकिल ना से स्वर्गत हो जाते बापा अभिराम बाबू उकिल अभिराम बाबू मत नहीं मन भितर भय था कले पुलिस सहयोग कर न कर भय मत से नहीं जाते पारलाखेमंडी वर्तमान जो कथा गुड़िक आसला मुझे जे से स्वामी स्त्री रुले आउ ये घटनाटा घटला से घटनाटा दुर्घटना हो पारे आत्महत्या हो पारे किंबा हत्या होई पारे जो घटनाटी घटला स्वामी स्त्री भितर जी बंचीगले सी जहा कथा कहते सेटा जदि सत लगे किसी असुविधा ना जदि से कथाटी पारिपार्श्विक अवस्था को सत बोल बुझौना जोटा 106 ऑफ इंडियन एविडेंस एक्ट रे जोटा कहले मुझे व्हेन एनी फैक्ट इज स्पेशली विदिन द नॉलेज ऑफ एनी पर्सन द बर्डन ऑफ प्रूविंग दैट फैक्ट इज अपन हिम जो घटनाटा कौन सी व्यक्ति मान तार नॉलेज थाए तारी ऊपर ही ता बर्डन टा रहिबो रहिबो सी से प्रमाण करिबो कौन सत घटना वर्तमान से पारिपार्श्विक अवस्था को देखी विद्याभारती बयान को देखी लगुची जे से जहा कहते मिथ्या कहते तो वर्तमान पुलिस परवर्ती कथा हूँ पुलिस कार्यानुष्ठान जदि पारिपार्श्विक अवस्था मिछ कहूँ पुलिस ता कार्यानुष्ठान ठीक करूना 41 सीआरपी धारा अनुजाई ताहले पुलिस उपरे प्रश्नवाची पुलिस कार्य प्रश्नवाची सृष्टि होउची विद्याभारती की ढाल करी आउ कौनसी बड़ अधिकारी को रक्षा करा जाउ नाही तो ये वर्तमान पुलिस उपरे प्रश्नवाची सृष्टि हलाणी सारा वरिष्ठ आईनजीवी पार्थ सारथी नायक जे अभिराम महापात्रंकर वकील जे होउछंती सौम्यंक बापांक वकील से आलिगेशन आणुछंती जे पुलिस जो भली भाव कार्यधारा प्रणाली चली प्रश्न उठाउछंती एवं विद्याभारती अरेस्ट हवा कथा एक कथा भी से कहते समय रोकठोक गोटे छोट ब्रेक ब्रेक पर आलोचना को आगे बढ़ेगा कि समय छोट ब्रेक ब्रेक
ବ୍ରେକ୍ଫାର୍ ରକ୍ଠକୁ ଆପଣଙ୍କୁ ସ୍ୱାଗତ। ଯେଉଁ ଟପିକ୍ ରହିଛି ସୌମ୍ୟ ସତ ସସ୍ପେନ୍ସ, ଯେ ସୌମ୍ୟଙ୍କ ମୃତ୍ୟୁକୁ ନେଇକି ଯେଉଁ ସସ୍ପେନ୍ସ ଇଏ ଦିନକୁ ଦିନ ବଢ଼ୁଛି, ଯେତିକି ଗୁମର ଖୋଲୁଛି ସସ୍ପେନ୍ସ ବି ସେତିକି ବଢ଼ୁଛି। ଏବଂ ଯେଉଁ କଥା ଆସୁଛି ଯେ ଦିବ୍ୟାଙ୍ଗ ବିଦ୍ୟାଙ୍କ ଆକାଉଣ୍ଟ ଆଟାକ୍ ପୂର୍ବରୁ ଯେଉଁ ଭାଇରାଲ ଅଡିଓ କଥା ଆସୁଛି, ଫୋନ୍ ରେକର୍ଡିଂ ରହିଛି, ବିଦ୍ୟା ଆଉ ସୌମ୍ୟଙ୍କ କଳି ଯେଉଁ କଥା ଆସୁଛି, ଏହାର ପ୍ରମାଣ ଦେବାକୁ ବି ଦାବି କରୁଛନ୍ତି ବିଦ୍ୟାଭାରତୀ। ଏବଂ ଏକଥା ଆଜି ସେ ରିଆକ୍ସନ୍ ରଖିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ସୌମ୍ୟଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ଥିଲା, ଏ ଅଭିଯୋଗ ଆଣୁଛନ୍ତି। ଆମ ସହିତ ଡିସ୍କସନରେ ଅଛନ୍ତି ତୁଳସୀ ମହାପାତ୍ର ମ୍ୟାଡ଼ାମ, ସୌମ୍ୟଙ୍କ ମା, ଏବଂ ଆମ ସହିତ ଅଛନ୍ତି ଶ୍ରୀହରି ପଣ୍ଡା, ବିଦ୍ୟାଭାରତୀଙ୍କ ବାପା ଅଛନ୍ତି। ପଣ୍ଡାବୁ, ଆପଣଙ୍କ ପାଖକୁ ଆସିବି। ଏଠି ତିନିଟା ଜିନିଷ ହେଇଥାଇପାରେ। ସୌମ୍ୟ ଯେହେତୁ ଆପଣ କହୁଥିଲେ ଦେବତୁଲ୍ୟ ଜ୍ୱଇଁ ଆପଣଙ୍କ ପୁଅ ଭଳି, ତ ଆପଣ ରାଜ୍ୟବାସୀଙ୍କ ମନରେ ଯେମିତି ସନ୍ଦେହ ରହୁଛି, ତିନିଟା ଜିନିଷ, ଜଣଙ୍କର ମୃତ୍ୟୁ ଡେଥ୍ ହେଇଥାଏ ତିନିଟା, ଗୋଟେ ଆକ୍ସିଡେଣ୍ଟ ହେଇଥାଇପାରେ, ଗୋଟେ ସୁଇସାଇଡ୍ ହେଇଥାଇପାରେ, ଗୋଟେ ମର୍ଡ଼ର ହେଇଥାଇପାରେ, ଆପଣଙ୍କ ମନକୁ କ'ଣ ଆସୁଛି ପଣ୍ଡାବୁ? ମୋର ବି ଆପଣଙ୍କ ମନରେ ଯେଭଳି ଆଶଙ୍କା ଅଛି, ସନ୍ଦେହ ଅଛି, ମୋ ମନରେ ବି ସେମିତି ସନ୍ଦେହ ଅଛି। ତେଣୁ ତଦନ୍ତ ତାଙ୍କୁ ହତ୍ୟା କରାଯାଇଛି ଏ ଆଶଙ୍କା ଆପଣଙ୍କ ମନକୁ ଆସୁନି? ନାଇଁ, ମୁଁ ହତ୍ୟାର ଆଶଙ୍କା ତ କରୁନାହିଁ ଆଦୌ। ଓକେ, ତାହେଲେ ଆଉ ଦୁଇଟା ଜିନିଷ ରହିଲା ସେଦିନର ସେ ଘଟଣା, ମାନେ ଦୁଇଟା, ଆଇଦର ଆକ୍ସିଡେଣ୍ଟ ଅର ସୁଇସାଇଡ, ଆକ୍ସିଡେଣ୍ଟ ଅର ସୁଇସାଇଡ କହୁଛି ବା ଝିଅର କଥା ଅନୁସାରେ ସେ ଦେଖ। ଆଜ୍ଞା, ହଁ ହଁ, ନିଶ୍ଚିତ ଆକ୍ସିଡେଣ୍ଟ ହେଇଥାଇ ପାରେ, ନହେଲେ ସୁଇସାଇଡ ହେଇଥାଇ ପାରେ। ଓକେ ପଣ୍ଡାବୁ, ଯଦି ସୁଇସାଇଡ, ତାହେଲେ ସୁଇସାଇଡର ଗୋଟେ ରିଜନ୍ ଥିବ। ଆଉ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅଛନ୍ତି, ସେମାନେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ହିଁ ସେଇଠି ରହୁଥିଲେ, ଏବଂ ଆପଣ କହୁଛନ୍ତି ଯେ ସୌମ୍ୟ ଦେବତୁଲ୍ୟ, ତାହେଲେ ଯଦି ଜଣେ ସୁଇସାଇଡ କାହିଁ କରିବ, ରିଜିନ୍ କିଏ, କାହା ପାଇଁ ସୁଇସାଇଡ କରିବ? ମୁଁ ଶୁଣନ୍ତୁ, ମୁଁ ରିଜିନ୍ ଦଉନି, ରିଜିନ୍ ଆପଣ ଦେଲେ ଆଜ୍ଞା, ଆପଣ ଦେଲେ ଯେ ଆଇଦର ସୁଇସାଇଡ ଅର ଆକ୍ସିଡେଣ୍ଟ, ଏଇ ଦୁଇଟା ଯୋଉ ଆପଣ ଦେଲେ ଅପସନ, ମୁଁ କହିଲି ଦୁଇଟା ଯାକ ହେଇଥାଇ ପାରେ। ମୁଁ ସେଇ କଥା କହୁଛି, ଯଦି ମୋତେ ସୁଇସାଇଡ ହେଇଥିବ ପଚାରିବେ ସୁଇସାଇଡ ହେଇଥିଲେ ୟାର କାରଣ କ'ଣ, ମୁଁ ଆଜ୍ଞା ଇନଭେଷ୍ଟିଗେଟିଂ ଅଥରିଟି ନୁହଁ, ବିଲକୁଲ ନୁହଁ। ବଟ ଯଦି ଆପଣ କହୁଛନ୍ତି ଦେବତୁଲ୍ୟ ଆପଣଙ୍କ ଜ୍ୱଇଁ, ତାହେଲେ ସୁଇସାଇଡ କାହିଁକି କଲା, ଏଇଟା ଜାଣିବା ପାଇଁ ବି ଆପଣ ଚାହିଁଥିବେ ପଣ୍ଡାବୁ? ଏଇଟା ବି ଜାଣିବା ପାଇଁ ଆପଣଙ୍କ ମନରେ ଆସୁଥିବ ଯେ ମୋ ଜ୍ୱଇଁ ଦେବତୁଲ୍ୟ ଜ୍ୱଇଁ କାହିଁକି ସୁଇସାଇଡ କଲା? ନାଇଁ, ମୁଁ ତ ସୁଇସାଇଡର କଥା ବି କହୁନି, ତାମାନେ ଖାଲି ଆକ୍ସିଡେଣ୍ଟ, ମୁଁ ଆଦୌ ସୁଇସାଇଡ କଥା କହୁନି। ଆପଣ ଯୋଉ କହିଲେ ତିନିଟା ଅପସନ, ଆପଣ ଦୁଇଟାକୁ କାଟିଲେ, ଆପଣ ଯୋଉ କହିଲେ ହତ୍ୟା, ଆକ୍ସିଡେଣ୍ଟ ଏବଂ ସୁଇସାଇଡ, ମୁଁ ସେଇଠୁ ହତ୍ୟା କଥାଟିକୁ ସମ୍ପୂର୍ଣ୍ଣ ଭାବରେ ଏ କଲି। ଆପଣ ଯୋଉଟା କହୁଛନ୍ତି ଆକ୍ସିଡେଣ୍ଟ ଏବଂ ସୁଇସାଇଡ, ଏଇ କଥାଟି ସେଇ ଜାଗାରେ ଥିବା ଘଟଣା ଜଣାପଡ଼ିବ, ଯେହେତୁ ଝିଅର କଥା ଅନୁସାରେ, ମୁଁ ଝିଅକୁ ପଚାରିଥିବା କଥା ଅନୁସାରେ ଝିଅ ଦେଖି ନାହିଁ, ତେଣୁ କ'ଣ ଘଟଣା, କ'ଣ କାରଣ, ୟାର ପ୍ରକୃତ ସତ୍ୟ କେବଳ ପୋଲିସକୁ। ପଣ୍ଡାବୁ, ମୁଁ ଆପଣଙ୍କୁ ଡାଇରେକ୍ଟ ହିଁ ପ୍ରଶ୍ନ ପଚାରୁଛି, ଆପଣଙ୍କ ମନରେ ଆମେ ଯଦି ସୁଇସାଇଡ କହିଦେବୁ, ସୌମ୍ୟ ସୁଇସାଇଡ କରିଛନ୍ତି ଏ ଆଶଙ୍କା ଆସୁଛି କି? ସୌମ୍ୟ ସୁଇସାଇଡ କରିଛନ୍ତି ଏ ଆଶଙ୍କା ଆସୁଛି କି? କହିପାରିବିନି, କହିପାରିବିନି ଆଜ୍ଞା, କ'ଣ କହିପାରିବିନି, ମାନେ ଆପଣ କେବଳ ଏଇଟା କହିପାରିବେ ଯେ ମୁଁ ଯାଇ ନାହିଁ ପଣ୍ଡାବୁ, ଆପଣ ଘରର ସ୍ଥିତି। ଓକେ ପଣ୍ଡାବୁ, ପଣ୍ଡାବୁ, ମୁଁ ଆପଣଙ୍କ କଥାକୁ ମାନୁଛି, ଆପଣ କହୁଛନ୍ତି ମୁଁ ସ୍ପଟକୁ ଯାଇଛି, ଆପଣ କହିପାରିବେନି, ବଟ୍ ଆପଣଙ୍କୁ ସ୍ପଟକୁ ନ ଯାଇକି ଆପଣ କହିପାରିବେ ଯେ ହତ୍ୟା ନୁହଁ ବୋଲି, କିନ୍ତୁ ଆପଣ କହିପାରିବେନି ଯେ ସୁଇସାଇଡ ବୋଲି, ଆପଣ କହିପାରିବେ ଯେ ହତ୍ୟା ନୁହଁ ବୋଲି, ଏ କଥା ଆପଣ କହୁଛନ୍ତି ହତ୍ୟା ନୁହଁ ବୋଲି ଆପଣ କନଫର୍ମ କହୁଛନ୍ତି ଯେ ମୁଁ ଯାଇନି, କିନ୍ତୁ ଆପଣ କହୁଛନ୍ତି ହତ୍ୟା ନୁହଁ, ଆପଣ କେମିତି ଏତେ ସିଓର ଯେ ହତ୍ୟା ନୁହଁ ବୋଲି? ହତ୍ୟା କଥା ପଣ୍ଡାବୁ ଆପଣ ବୋଲି କହିଲି, ହଁ ଆପଣ ଏତେ ସିଓର କେମିତି? ଆପଣ ଯୋଉ ପଣ୍ଡାବୁ, ଆପଣ ଏତେ ସିଓର କେମିତି କୁ ଦେଲେ ପଣ୍ଡାବୁ, ଆପଣ ଏତେ ସିଓର କେମିତି ହତ୍ୟା ପାଇଁ ଆପଣ ମାନେ ଆଗରୁ କୋବନେ? ବିଲକୁଲ ନୁହଁ ଆଜ୍ଞା, ମୁଁ କିଏ ନୁହଁ, ମୁଁ ବିଲକୁଲ କହିନି ପଣ୍ଡାବୁ, ମୁଁ ବିଲକୁଲ କହିନି, ଯାହା କହୁଛି କୋର୍ଟ କହିଲି। ଆପଣ କହୁଛନ୍ତି ସିଓର, ଆପଣ କହୁଛନ୍ତି ହତ୍ୟା ନୁହଁ, ଆପଣ ଏତେ ସିଓର କେମିତି ହତ୍ୟା ନୁହଁ ବୋଲି? ନାଇଁ ନାଇଁ, ମୁଁ କହିପାରିବିନି, ସେଟା ଆପଣଙ୍କର ଇନଭେଷ୍ଟିଗେସନ ଚାଲିଛି ପରା। ନାଇଁ ନାଇଁ, ଆପଣ କହିଲେ ନା କ୍ଲିୟର ହେଇଯିବ, ମୁଁ ଆପଣଙ୍କୁ ତିନିଟା ଅପସନ ଦେଲି, ମୁଁ ଆପଣଙ୍କୁ କହିଲି ଯେ ପ୍ରଥମରୁ ମୁଁ ସେ ଜାଗାକୁ ଯାଇ ନାହିଁ, ମୁଁ ଜାଣି ନାହିଁ। ତାମାନେ ଆପଣ ସନ୍ଦେହ କରୁଛନ୍ତି ହତ୍ୟା ବି ହେଇଥାଇ ପାରେ?
ପଣ୍ଡାବୁ ଆପଣ ସନ୍ଦେହ କରୁଛନ୍ତି ହତ୍ୟା ବି ହେଇଥାଇପାରେ ନାଇଁ ମୁଁ ସେଥିରେ କନଫର୍ମ ନୁହେଁ ଆପଣ କହିପାରିବେନି ଯେ ଏହା ହେଇଛି ସେୟା ହେଇଛି ବିଲକୁଲ ନୁହଁ ମୁଁ ଆଜ୍ଞା କିଏ କହିବା ପାଇଁ ମୁଁ ଜଣଙ୍କର ଡେଥ୍ ହେଉଛି ଡେଥ୍ରେ ତ ତିନିଟା ରିଜନ୍ ହେଇଥିବ ପଣ୍ଡାବୁ ଡେଥ୍ରେ ତିନିଟା ରିଜନ୍ ଥିବ ଡେଥ୍ରେ ତିନିଟା ରିଜନ୍ ତ ତାଠୁ ତ ଅଧିକ କିଛି ରିଜନ୍ ହେବନି ତିନିଟା ହିଁ ରିଜନ୍ ହେଇଥିବ ଗୋଟେ ଡେଥ୍ ମର୍ଡର ହେଇଥିବ ନା ସୁଇସାଇଡ୍ ହେଇଥିବ ନହେଲେ ଆକ୍ସିଡେଣ୍ଟ ହେଇଥିବ ଆପଣ ପ୍ରଥମେ କହିଲେ ଯେ ମର୍ଡର ହିଁ ନୁହଁ ଶୁଣନ୍ତୁ ସାର୍ ମର୍ଡର ହିଁ ନୁହଁ ଶୁଣନ୍ତୁ ସାର୍ ଯେହେତୁ ଆପଣ ମତେ ପ୍ରଥମେ ପଚାରିଲା ବେଳେ ମୁଁ କହିଲି ଯେ ଝିଅ କହିଲା ବା କହିଥିଲା ଯେ ସେ କବାଟ ଖୋଲିକି ଡାକିବା ପରେ ଲୋକମାନେ ଆସିଲେ ପଣ୍ଡାବୁ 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 ମୁଁ ମୋ ଝିଅ କଥା ଇନଭେଷ୍ଟିଗେଟିଭ ଅଫିସର ନୁହଁ କିନ୍ତୁ ଗୋଟେ ସାଧାରଣ କମନ ମ୍ୟାନ ହିସାବରେ ହତ୍ୟା ଜନିତ ଘଟଣା ନୁହଁ ପଣ୍ଡାବୁ ମୁଁ ଆପଣଙ୍କୁ ତା ଉପରେ ପ୍ରଶ୍ନ କରୁଛି ଏମିତି ବି ହେଇଥାଇପାରେ ତାଙ୍କ ଉପରୁ କିଏ ନିଆଁ ଲଗେଇ ଦେଇଥାଇପାରେ ସେମିତି ହେବାର ସମ୍ଭାବନା ଅଛି ନା ନାହିଁ ପଣ୍ଡାବୁ ପଣ୍ଡାବୁ ସେମିତି ହେବାର ସମ୍ଭାବନା ଅଛି ନା ନାହିଁ ଅଛି ନା ନାହିଁ ଯେ ତାଙ୍କ ଉପରେ କିଏ ନିଆଁ ଲଗେଇ ଦେଇଥାଇପାରେ ଲଗେଇକି ପଳେଇ ଥାଇପାରେ ବା କୋଉଠୁ ନିଆଁ ଲଗେଇ ନାହିଁ ମୁଁ ସେଠି ଯେହେତୁ ଦୁଇ ଜଣ ଶୁଣନ୍ତୁ ସାର୍ ଯେହେତୁ ଠିକ ଅଛି ସାର୍ ମୋ କଥାଟି ଶୁଣନ୍ତୁ ସାର୍ ଯେହେତୁ ଦୁଇ ଜଣ ଥିଲେ ଝିଅ ଏବଂ ଜ୍ୱାଇଁ ତେଣୁ ଆପଣ ଯେଉଁ କଥାଟି କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବେ ଭ୍ରମାତ୍ମକ କଥା କାରଣ ମୁଁ ମୋ ଝିଅକୁ ଜାଣିଛି ତେଣୁ ତାହା ସମ୍ଭବ ନୁହେଁ ଯାହା ଆପଣ କହୁଛନ୍ତି ମୁଁ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଓକେ ଆପଣ ଦୃଢ଼ ଭାବେ ଖଣ୍ଡନ କରୁଛନ୍ତି ଯେ ହତ୍ୟା ନୁହଁ ହ୍ୟାଲୋ ହତ୍ୟା ନୁହଁ ବୋଲି ଆପଣ ଖଣ୍ଡନ କରୁଛନ୍ତି ତାହେଲେ ଆପଣ କହୁଛନ୍ତି ଦୋଷୀକୁ ଦଣ୍ଡ ମିଳୁ ଯଦି ହତ୍ୟା ନୁହଁ ଯଦି ସୁଇସାଇଡ୍ ନୁହଁ ତାହେଲେ ଦୋଷୀ କିଏ ନିଶ୍ଚିତ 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 ଯଦି ଦୋଷୀ ବିଦ୍ୟାଭାରତୀ ହେଇଥିବେ ତାଙ୍କୁ ବି ଦଣ୍ଡ ମିଳିବ ପଣ୍ଡାବାବୁ ଯଦି ଦୋଷୀ ବିଦ୍ୟାଭାରତୀ ହେଇଥିବେ ଯଦି ଦୋଷୀ ବିଦ୍ୟାଭାରତୀ ହେଇଥିବେ ତାଙ୍କୁ ବି ଦଣ୍ଡ ମିଳିବ ହଁ ନାଇଁ ଆପଣଙ୍କର ଯୋଉଟା ମାନେ ଆଇନ ଅନୁସାରେ ଦଣ୍ଡ ସେ ଦଣ୍ଡ ସେ ପାଇବା ପାଇଁ ହକଦାର ଯଦି ସେ ଦୋଷୀ ହୁଏ ଓକେ ବଟ୍ ଆପଣ କହୁଛନ୍ତି ଯେ ହତ୍ୟା ନୁହଁ ସ୍ୱୀକାର କରିବି ନା ମୁଁ ତାକୁ ମାନେ ଦୋଷୀ ନୁହେଁ ବୋଲି ବଟ୍ ଆପଣ କହିଲେ ଯେ ହତ୍ୟା ନୁହଁ ସୁଇସାଇଡ୍ ବି ନୁହଁ ଆକ୍ସିଡେଣ୍ଟ ମୁଁ ଆଗରୁ ବି ଆପଣଙ୍କର ମାନେ ଟିଭିରେ କହିଛି ନା ମୁଁ କହିପାରିବିନି ଆଜ୍ଞା ମୁଁ ସେ ବିଷୟରେ ଇନଭେଷ୍ଟିଗେସନ୍ କରୁନାହିଁ ବା ମୁଁ ଆଗକୁ ଗୋଟେ ପ୍ରେଡିକ୍ସନ୍ କରିକି କହିପାରିବିନି ଏହା ହେଇଥିବ ଏହା ହେଇଥିବ ଏହା ହେଇଥିବ ମୁଁ ପ୍ରେଡିକ୍ସନ୍ କଥା କହୁଛି ବଟ୍ ଆପଣ କହୁଛନ୍ତି ଆପଣଙ୍କ ଜୋଇଁ ଆପଣଙ୍କ ପୁଅ ଭଳି ଆପଣଙ୍କ ମନକୁ ଆସିବ ନା ମାସି ଆପଣଙ୍କ ରିଆକ୍ସନ୍ ମାସି ଆପଣଙ୍କ ରିଆକ୍ସନ୍ ପଣ୍ଡା ବାବୁ ଯୋଉ ଯୋଉ କଥା କହିଲେ ତାକୁ ଆପଣ କେମିତି ଦେଖୁଛନ୍ତି ପଣ୍ଡା ବାବୁ ଯୋଉ ଯୋଉ କଥା କହିଲେ ତାକୁ ନେଇକି ଆପଣଙ୍କ ରିଆକ୍ସନ୍ ମାସି ଯେ ତାଙ୍କ ଛୁଆକୁ ବଞ୍ଚାଇବା ପାଇଁ କହୁଛନ୍ତି କିନ୍ତୁ ଏଇଟା ଆପଣ ମାନେ ଦେଖନ୍ତୁ ଯଦି ସିଏ ପୋଡିଗଲା କେମିତି ପୋଡିଗଲା ତାଙ୍କ ସେ ନିଶ୍ଚିତ ନିଆଁ ଲଗେଇକି ପୋଡି ହବନି କେବେ ଦି ଜଣ ଥିଲେ କାରଣ ମୁଁ ଜାଣିଛି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପୋଲିସ ଉପରେ ଏବଂ ପୋଲିସ ସତ୍ୟାସତ୍ୟ ଖୁବ ଶୀଘ୍ର ଉଜାଗର କରିବ ଯେତେବେଳେ ପୋଲିସ ସତ୍ୟାସତ୍ୟ ଉଜାଗର କରିବ ସେତେବେଳେ ଆମେ ଯଦି ଭ୍ରମାତ୍ମକ ଏଲିଗେସନ ସବୁ ଦେଇଥିବା ଅନ୍ୟ ଉପରେ ସେଇଥିପାଇଁ ମୁଁ କହୁଛି ଯେ ମରଡ କରାହେଇଛି ଧନ୍ୟବାଦ ଯୋଉ ଭଳି ଆପଣ ଦେଖୁଥିଲେ ସୌମ୍ୟଙ୍କ ମା ଥିଲେ ଏବଂ ଥିଲେ ବିଦ୍ୟାଭାରତୀଙ୍କ ବାପା ଥିଲେ ଏବଂ ଯେଉଁଭଳି ଭାବେ ସେ ଅଭିଯୋଗ ଆଣୁଛନ୍ତି ଯେଉଁ କଥା ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ମା ଯେ ଡିଏଫ୍ଓ ରୋଷେୟା ଏବଂ ତାଙ୍କ ବହୁ ମିଶିକି ସୌମ୍ୟଙ୍କୁ ହତ୍ୟା କରିଛନ୍ତି ଏବଂ ବିଦ୍ୟାଭାରତୀ ସୌମ୍ୟଙ୍କର ଯିଏ ଶ୍ୱଶୁର ସିଏ କହୁଛନ୍ତି ଯେ ମୋ ଜ୍ୱାଇଁ ଦେବତୁଲ୍ୟ ଥିଲେ କିନ୍ତୁ ସେ କହୁଛନ୍ତି ହତ୍ୟା ନୁହଁ କିନ୍ତୁ ସୁଇସାଇଡ୍ କି ଆକ୍ସିଡେଣ୍ଟ ଏକଥା କହିପାରିବେନି ଏବଂ ଯେଉଁ ଅଭିଯୋଗ ଆସୁଛି ସେ ମିଛ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏହି ସମୟରେ ପାର୍ଥସାରଥୀ ନାୟକ ଯିଏ ହେଉଛନ୍ତି ବରିଷ୍ଠ ଆଇନଜୀବୀ ତଥା ସୌମ୍ୟଙ୍କ ବାପାଙ୍କ ଓକିଲ ଯିଏ ସେ କଥା କହୁଛନ୍ତି ଯେ ପୁଲିସର ତଦନ୍ତ ବିଭ୍ରାନ୍ତିକର ଭୁଲ ଦିଗରେ ଯାଉଛି ଏପର୍ଯ୍ୟନ୍ତ ବିଦ୍ୟାଭାରତୀ କାହିଁକି ଗିରଫ ହେଇନାହାନ୍ତି ଇଏ ଥିଲା ବଡ଼ ପ୍ରଶ୍ନ ଯେଉଁ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଆସୁଛି ଯେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ କେମିତି ହେଲା ବାର ବାର ମୋତେ
विद्याभारतीଙ୍କ ବାପା ପ୍ରଶ୍ନ କରୁଥିଲେ ଯେ ମୁଁ ପ୍ରଶ୍ନ କରୁଛି ଆଜ୍ଞା ମୁଁ ପ୍ରଶ୍ନ ଏଇଥି ପାଇଁ କରୁଛି ଯେ ଡେଥ୍ ର ତିନିଟା ରିଜନ୍ ହେଇଥିବ ଆଇଦର ତାଙ୍କୁ ମର୍ଡର କରାହେଇଥିବ ନହେଲେ ସେ ସୁଇସାଇଡ୍ କରିଥିବେ ନହେଲେ ଆକ୍ସିଡେଣ୍ଟାଲ ଡେଥ୍ ବଟ୍ ତାକୁ ବିଦ୍ୟାଭାରତୀଙ୍କ ବାପା ମାନୁନାହାନ୍ତି ଯେ ପ୍ରକୃତରେ କିଭଳି ଭାବେ ଡେଥ୍ ହେଇଛି ଏବଂ ସେ କହୁଛନ୍ତି ଯେ ଆଇନ ପୁଲିସ ଯେଉଁ ଭାବେ ତଦନ୍ତ କରୁଛି ତଦନ୍ତ ପରେ ସତ ସାମ୍ନାକୁ ଆସିବ ଇଏ ଥିଲା ତମାମ ପ୍ରଶ୍ନ ଯେତିକି ଖୁଲାସା ହେଉଛି ସସ୍ପେନ୍ସ ସେତିକି ବଢ଼ୁଛି ଇଏ ପ୍ରତିଟି ଦିଗରେ ଅର୍ଗସ୍ ଆପଣଙ୍କ ସାମ୍ନାରେ ଖୁଲାସା କରିବ ଏବଂ ପ୍ରକୃତରେ ସତକୁ ସାମ୍ନାକୁ ଆଣିବା ପାଇଁ ଆମର ଯେଉଁ ପ୍ରୟାସ ଏ ପ୍ରୟାସ ବି ଜାରି ରହିବ ସମୟ ଶେଷ ହୋଇଛି ରୋକଠୋକୁ ଏଇଠି ରଖୁଛି ଜୟ ଜଗନ୍ନାଥ।